ओम हरि ओम हरि ओम जय जगन्नाथ जय जय श्री जगन्नाथ जय जय श्री जगन्नाथ जय जय श्री जगन्नाथ भद्रम कर्णे विश्रेणुयामो देवः भद्रम पश्येमाक्षभिर्यजत्राः स्थिरैरङ्गैस्तुष्टुवांसस्तनूभिः व्यसेम देवहि तन्यदायुः हरिः ओम जय जय श्री जगन्नाथ जय जय श्री जगन्नाथ जय जय श्री जगन्नाथ अनंत कोटि प्रणिपात मणिमा आपणकर मुखारविंदरे ये पुरातन वर्ष 2022 इंग्राजी नववर्षर अभिनंदन आग को गोटे दिन आ तेणु ये नववर्ष महाप्रभु मुखारविंद को दर्शन कले जीवन आनंद हो जाए सबू दुख सुख को पछरे पकई आसंता नववर्ष पाई महाप्रभु पाखे प्रार्थना करवा केमी सुखमय शांतिमय सद्बुद्धिमय हो ଏତିକି ହାତ ଟେକିକି ପ୍ରାର୍ଥନା କରୁଛନ୍ତି ମଧ୍ୟ ଭକ୍ତ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ବସିଛନ୍ତି ଆଜି ଆଜି ଟିକେ ଡେରି କରିଦେଉଛନ୍ତି ଜାଣିଶୁଣିକି କାରଣ ଭକ୍ତମାନେ ଆଜି ଟିକେ ବଢ଼ିଆ ସୁନ୍ଦର ଶୃଙ୍ଖଳିତ ଭାବରେ ଆଜି ଭକ୍ତମାନେ ଯାଉଛନ୍ତି ଆପଣ ଦେଖୁଛନ୍ତି 22:5 ଅଳ୍ପ ଭକ୍ତ ଅଛନ୍ତି ଆଉ ଗୋଟେ ଦିନ ଅଛି ନା ଭିଡ଼ ହେବ ତେବେ ଆଜି ଆମେ ମହାପ୍ରଭୁଙ୍କ ମନ୍ଦିର ଭିତରେ ଏମିତି ଗୋଟିଏ ମନ୍ଦିର ଅଛି ଆପଣମାନଙ୍କ ଅବଗତ ନିମନ୍ତେ ସମସ୍ତେ ବି ଜାଣିଛନ୍ତି କିନ୍ତୁ ଏତେ ଶୀଘ୍ର ମନେ ରୁହେନି ଇନ୍ଦ୍ରାଣୀଙ୍କ ମନ୍ଦିର ବା ବଜ୍ରେଶ୍ୱରୀ ମନ୍ଦିର ତାକୁ କୁହାଯାଏ ସେ ମନ୍ଦିରକୁ ଇନ୍ଦ୍ରାଣୀ ମନ୍ଦିର ମଧ୍ୟ କେହି କେହି କହିଥାନ୍ତି ସେ ବିଷୟରେ ଆଲୋଚନା କରିବା ଆପଣମାନେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖାରବିନ୍ଦରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା ଶ୍ରବଣ କରୁଥିଲେ ଧନ୍ୟବାଦ ଦେବି ତାଙ୍କୁ ଯାହାଫଳରେ କି ଆପଣଙ୍କ ସହିତ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନରେ ସେ ଲିପ୍ତ ଥିଲେ ଆପଣମାନେ ଦେଖୁଛନ୍ତି ମା ତୋରଣଲକ୍ଷ୍ମୀ ବା ମା ଅନ୍ନପୂର୍ଣ୍ଣା ସାକ୍ଷାତ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଦ୍ଧୂତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାନ୍ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣା ଭିକ୍ଷା ଦିଅନ୍ତି ଘରକୁ ଯିଏ ଆସିବେ କିଏ ଗୋଟେ ମାଗିବାକୁ ଆସିବ କିଏ ଦେବ କି ଘରରେ ମାନେ ଅନ୍ନପୂର୍ଣ୍ଣା ଦେବେ ନା ଆଉ ତେଣୁକରି ଏଠି ମହାପ୍ରଭୁ ବସିଛନ୍ତି ତେବେ ଆଜି କଥାବସ୍ତୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଜିକା 31 December ଇଂରାଜୀ ଅର୍ଥାତ୍ 2022 ଅନ୍ତିମ ଦିବସ ଆଉ ଗୋଟିଏ ଦିନ ପରେ ଗୋଟିଏ ଅକ୍ଷରର ପରିବର୍ତ୍ତନ ଗୋଟିଏ ଅକ୍ଷରର ପରିବର୍ତ୍ତନରେ ଯଦି ଗୋଟିଏ ବର୍ଷର ପରିବର୍ତ୍ତନ ହୁଏ ତାହେଲେ ଗୋଟିଏ ଥର ଆପଣ ଯଦି ମହାପ୍ରଭୁଙ୍କୁ ଡାକିବେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବେ ଆପଣ ଅଜାମିଳ ଭଳି ଜୀବନ ସାରା ଆପଣ ଧନ୍ୟ ହୋଇଯିବେ ଅନେକ ବର୍ଷ ପାଇଁ ମଧ୍ୟ ଧନ୍ୟ ହୋଇଯିବେ ସେଇଥିପାଇଁ ତ ସୁନ୍ଦର ଭାବରେ ସନ୍ଥ ଅଚ୍ୟୁତ କହିଥିଲେ ହରି ବୋଲି ଥରେ ଡାକିଛି ଆଉ ଡାକିବି ନାହିଁ ଅନ୍ତିମ ବେଳରେ ଜମକୁ ପାଞ୍ଜି ଦେବି ଦେଖାଇ ଥରଟିଏ ହରି ବୋଲି ଡାକିଥିଲେ ଅଚ୍ୟୁତ କହିବା କଥା ମୁଁ ଥରେ ହରି ଡାକିଛି ଆଉ ମୋର ଡାକିବା ଦରକାର ନାହିଁ ଶେଷ ବେଳକୁ ଏଇ ପାଞ୍ଜି ଦେଖେଇଦେବି ଯେ ଏଇଥିରେ ମୁଁ ହରି ଡାକିଛି ଆର ଫଳ ମୋତେ ଦେଇଦିଅ ଠିକ୍ ସେଇଥିପାଇଁ ଆମେ ଆଜି ଆରମ୍ଭ କରିବା ଆଜିର ପଞ୍ଜିକା ଆଜିର ସୂର୍ଯ୍ୟୋଦୟ 6:24:56 ସୂର୍ଯ୍ୟାସ୍ତ 5:54:16 ଅଛି ସନ୍ଧ୍ୟା ଦେବା ପାଇଁ ମନେ ପକାଇ ଦେଉଛି ଅଧମ ଆପଣମାନଙ୍କୁ ମନେ ରଖନ୍ତୁ ତାପରେ ଆଜି ତିଥିଟି ମଧ୍ୟ ପୌଷ ମାସ ଶୁକ୍ଳ ପକ୍ଷ ନବମୀ ତିଥି ବଢ଼ିଆ ଦିନଟି ଆଜି ନବମୀ ତିଥି ହଁ 9 ବୈଶିଷ୍ଟ୍ୟତା ନବମୀ ତିଥି ନବମୀ ଉପରେ ତ ବହୁ କଥା କାରଣ ନବଦିନାତ୍ମକ ଯାତ୍ରା ନବମୀ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ନବମୀ ଏବଂ ମହାପ୍ରଭୁଙ୍କ ଶରୀରରେ ନବଗ୍ରହ ଆବଦ୍ଧ ମହାପ୍ରଭୁଙ୍କ ଶରୀରରେ ହିଁ ନବଗ୍ରହ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା ନବଗ୍ରହଙ୍କୁ ଦର୍ଶନ କରିବା ସେଇଆ ନବଗ୍ରହଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ତାଙ୍କୁ ନବଗ୍ରହଙ୍କ ପାଇଁ 9 ସ୍ତୁତି ପଡ଼ିବା ଯାହା ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ କହିଦେବା ମଧ୍ୟ ସେଇଆ ନବମୀ ତିଥି ତେବେ ଆଜି ସର୍ବପ୍ରଥମେ ଆମେ ଜାଣିବା ଆଜି ହେଉଛି ନବମୀର ମଧ୍ୟ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି ଆପଣମାନେ ଅଲାବୁବା ଲାଉ
ଭକ୍ଷଣ ନିଷେଧ ଅଛି ଏବଂ 6:56 ପରେ କଳମ୍ବି ବା କଳମ ଶାଗ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭବେଳା ଉପରେ ଯଦି ଦୃଷ୍ଟିପାତ କରିବା ତେବେ ସୂର୍ଯ୍ୟୋଦୟ ଠାରୁ 7:14 ମଧ୍ୟରେ ଶୁଭବେଳା ଥିଲା, ଏବେ ପୁଣି 8:02 ଠାରୁ 10:26 ପର୍ଯ୍ୟନ୍ତ ଅଛି, ପୁଣି 12:50 ଠାରୁ 4:02 ପର୍ଯ୍ୟନ୍ତ ଅଛି, ପୁନଃ 4:50 ଠାରୁ ସୂର୍ଯ୍ୟାସ୍ତ 5:14 ପର୍ଯ୍ୟନ୍ତ ଅଛି, ପୁନଃ ରାତ୍ରି 12:28 ଠାରୁ 2:24 ପର୍ଯ୍ୟନ୍ତ ଅଛି। ଏସବୁ ଶୁଭ ବେଳା, ୟା ଭିତରେ ଗୋଟେ ମହେନ୍ଦ୍ର ବେଳା ଅଛି ଆହୁରି ସବୁଠାରୁ ଶୁଭ, କ'ଣ ନା 2:04 ଠାରୁ 2:52 ପର୍ଯ୍ୟନ୍ତ। ଆଚ୍ଛା, ଇଏ ମହେନ୍ଦ୍ର ବେଳାରେ ଆମେ ତ ସବୁ ଶୋଇଥିବା, କହିବ କେମିତି କେମିତିକା? ଆପଣ ଯଦି କାହାର ଫ୍ଲାଇଟ୍ ଥିବ ମାନେ 6:00, ତା'ର ବଢ଼ିଆ ଶୁଭ ସମୟ ମହେନ୍ଦ୍ର ବେଳା, ଇଏ 2:00 ବେଳେ ଗଲେ 2 ଘଣ୍ଟା ପୂର୍ବରୁ ପହଞ୍ଚିବେ, ଘଣ୍ଟେ 2 ଘଣ୍ଟା ଯାହା ଜିତିବ, ଆପଣ ତ ମାନେ ଏୟାରପୋର୍ଟରେ ନିଶ୍ଚିତ ଭାବରେ 1.5-2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆଉ ଆପଣଙ୍କ ଘର ଯଦି ଘଣ୍ଟେ 2 ଘଣ୍ଟା ହେଇଥିବ ତାହେଲେ ଆପଣ 2:00 ଯାଇକିରି ଘରୁ ବାହାରିଯିବେ, ତେଣୁ 2:00 ବଢ଼ିଆ ସୁନ୍ଦର 4 ଠାରୁ 2:52 ପର୍ଯ୍ୟନ୍ତ ଶୁଭବେଳା ବାହାରିବା ପାଇଁ ମହେନ୍ଦ୍ର ବେଳା ଅଛି ଆଉ କ'ଣ। ତେବେ ଏବେ ଜାଣନ୍ତୁ ଆସିବା ଆଜିର ରାଶିଫଳ। ରାଶିଫଳରେ ମେଷ ରାଶି ବହୁ ଗୁଡ଼ିଏ କାର୍ଯ୍ୟ କରିବେ, ଆଜି ବହୁତ କାର୍ଯ୍ୟ କରିବେ, କିନ୍ତୁ କେତେ ଗୁଡ଼ିଏ କାର୍ଯ୍ୟ ହେଲେ ଆଉ କେତେ ଗୁଡ଼ିଏ କାର୍ଯ୍ୟରେ ବିଘ୍ନ ଆସିବ, ନହେଇ ବି ପାରେ, ମନ ଦୁଃଖ କରିବାର ନାହିଁ, ପ୍ରୟାସ ଜାରି ରଖନ୍ତୁ। ବୃଷ ଆଜି ଅନେକ ଦ୍ରବ୍ୟ କିଛି କିଣାକିଣି କରିବେ, ଘର କରଣା ଜିନିଷ ହେଉ କିଛି ଜିନିଷପତ୍ର ଆଜି କିଣାକିଣି କରିବେ, ମନ ଭିତରେ ଭାବିବେ ଯେ ପୁରୁଣା ବର୍ଷ ଚାଲିଯାଉଛି, ଆଜି କିଛି ସ୍ମୃତି ହିସାବରେ ରଖିଦେବା। ଆଜି ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଭାରି ଆନନ୍ଦ ଉପଲବ୍ଧି କରିବେ, ସୁଖ ପ୍ରାପ୍ତି ହେବେ, ବହୁତ ଜାକଜମକ ଜାଗାକୁ ଯିବେ, ଦେବଦର୍ଶନ ମଧ୍ୟ ଯୋଗ ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ପର ଉପକାର କରିବା ପାଇଁ ଚିନ୍ତା କରିବେ ବେଶୀ ଆଜି ଦିନକୁ। ସିଂହ ରାଶି ଆଜି ମଧ୍ୟ ତାଙ୍କ କୌଣସି କାର୍ଯ୍ୟ କରିବାକୁ ସବୁ କାର୍ଯ୍ୟ କରିବାକୁ ମନ ବଳେଇବେ, କିଛି କାର୍ଯ୍ୟ ଭିତରେ ସେ କହିବାରେ ମୁଁ ଏତେ କାମ କଲି ମୋତେ ଟିକିଏ ଶାନ୍ତି ମିଳୁନି, କିନ୍ତୁ ଶାନ୍ତି ପରେ ମିଳିବ, କିନ୍ତୁ ଆଜି ତାକୁ ଖୋଜିବେନି। କନ୍ୟା ରାଶି ଆଜି ବନ୍ଧୁ ସୁଖ, ଆଜି ବନ୍ଧୁ ମିଳନ କନ୍ୟା ରାଶି ବା ବ୍ୟକ୍ତିବିଶେଷଙ୍କର ବା କୌଣସି ପୁରାତନ ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ, କେହି ବହୁତ ଦିନ ହେଲା ଯୋଗାଯୋଗ ନଥିଲା, ହଠାତ୍ ଯୋଗାଯୋଗ ମଧ୍ୟ ହେବ, ବନ୍ଧୁ ସୁଖ ପ୍ରାପ୍ତି ହେବେ। ଏବଂ ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ବିଜୟ ଲାଭ କରିବେ, ଯେକୌଣସି କାର୍ଯ୍ୟ କରିବେ ଆଜି ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ, ତେଣୁ ଆଜି କୌଣସି କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତାହେଲେ ଆରମ୍ଭ କରିପାରନ୍ତି। ବିଛା ରାଶି ଟିକିଏ ଦୁର୍ବଳତା ଅନୁଭବ କରିବେ, କାହିଁକି ନା ଆଉ ଗୋଟେ ବଢ଼ିଆ କଥା ଅଛି, ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା, ତେଣୁ ଯେହେତୁ ସେ ମନ ଇଚ୍ଛା କାମ କରନ୍ତି ବିଛା ରାଶି ବ୍ୟକ୍ତିବିଶେଷ, ତେଣୁକରି କ'ଣ ହୁଏ ନା ବେଳେବେଳେ ବହୁତ ମାନେ ସଫଳତାର ସମ୍ମୁଖୀନ ହୁଅନ୍ତି, ସବଳ ହୋଇଯାଆନ୍ତି, କିନ୍ତୁ ଆଜି ଭାବିବେ ଯେ ମୋ ପଛରେ କେହି ନାହିଁ, ଏଇ ଟିକିଏ ଦୁର୍ବଳତା ଅନୁଭବ କରିବେ, କିନ୍ତୁ ତାହା ଧୀରେ ଧୀରେ ସମୟକୁ ନେଇ ତାହା ସମାଧାନ ହୋଇଯିବ। ମକର ରାଶି ଆଜି କାର୍ଯ୍ୟ ସଫଳ ଅଛି, ଆପଣ କାର୍ଯ୍ୟ କରନ୍ତୁ, ସଫଳ ଅଛି ନିଶ୍ଚିତ ଭାବରେ। କୁମ୍ଭ ଆଜି ଆକୁଳିତ ମନ ଏବଂ ମୀନ ଆଜି ମୀନ ରାଶି ବ୍ୟକ୍ତିବିଶେଷମାନେ ଯାଉ ଯେଉଁ କାମ କରିବେ ସନ୍ତୋଷ ଲାଭ କରିବେ। ତେବେ ଏତେ ଥିଲା ଆଜିର ପଞ୍ଜିକା, ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତମାନେ। ଆଉ ବଡ଼ ସୁନ୍ଦର ବ୍ୟବସ୍ଥା ହୋଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିଗେଟ୍ ଅଛି, ମହାପ୍ରଭୁ ସ୍ୱାଗତ କରୁଛନ୍ତି, ତେଣୁ ଆପଣମାନେ ଯେତେବେଳେ ଦେଖିବେ ଲେଖା ହେଇଥିବ ସ୍ୱାଗତମ, ଅର୍ଥାତ୍ ଏମିତି କ୍ଷେତ୍ର ଇଏ ତାଙ୍କ ଯାନିଯାତ୍ରାରେ ମହାପ୍ରଭୁ ନିଜେ ଭକ୍ତମାନଙ୍କୁ ସ୍ୱାଗତ କରନ୍ତି। ଆପଣ ଧରି ନିଅନ୍ତୁ ପ୍ରଶାସନ ଲେଖିଦେଲା ସ୍ୱାଗତମ, ପ୍ରଶାସନ କିଏ ସେ ଲେଖିବ, ତା ମନରେ ଭାବନା ଯିଏ ଉଦ୍ରେକ କଲା ଆମେ ତାକୁ ଧନ୍ୟ ଦେବାକୁ ପଡ଼ିବ। ପ୍ରଶାସନ ନିଶ୍ଚିତ ଭାବରେ କର୍ତ୍ତବ୍ୟ କରୁଛି, ପ୍ରଶାସନ ତାର ଶୃଙ୍ଖଳା ବଜାୟ ରଖୁଛି, ଏ କଥା ଠିକ୍, କିନ୍ତୁ ମହାପ୍ରଭୁ ସ୍ୱାଗତ କେମିତି କରୁଛନ୍ତି ସେ ବ୍ୟବସ୍ଥା କରାଯାଇଛି, ତେଣୁକରି ମାର୍କେଟ ଛକ ଠାରୁ ଲେଖାଯାଇଛି ସ୍ୱାଗତମ, ପ୍ରତି ଥାକରେ ମାର୍କେଟ ଛକ ଠାରୁ ଆପଣମାନେ ସ୍ୱାଗତ, ମହାପ୍ରଭୁ ସ୍ୱାଗତ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏମିତି ବିରଳ ଠାକୁର କେଉଁଠି ପାଇବେନି। ତେବେ ଶ୍ରୀମନ୍ଦିର ଭିତରେ ଯିଏକି ମହାବଜ୍ରେଶ୍ୱରୀ ମନ୍ଦିର ଅଛନ୍ତି ବା ଦେବୀଙ୍କ ମନ୍ଦିର, ସେ କେଉଁଠି ଅଛନ୍ତି ନା ଆପଣ ଦେଖିବେ ମନ୍ଦିରରେ ନାଟମଣ୍ଡପ ଅଛି, ନାଟମଣ୍ଡପ ପାଖରେ ତାର ଦକ୍ଷିଣ ପଟକୁ ଲାଗିକି ଯେଉଁଟେ ମନ୍ଦିର ଯାହାକୁ ମହାବଜ୍ରେଶ୍ୱରୀ ମନ୍ଦିର କହନ୍ତି ଏବଂ କେତେକ ଏହାକୁ ଇନ୍ଦ୍ରାଣୀ ମନ୍ଦିର ମଧ୍ୟ କହିଥାନ୍ତି। ତେବେ ମହାବଜ୍ରେଶ୍ୱରୀ ମାନେ ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ଶିବଙ୍କର ଶକ୍ତି ସ୍ୱରୂପା ଅଟନ୍ତି ବୋଲି ମଧ୍ୟ ତାଙ୍କୁ କୁହାଯାଏ।
ଏବେ ପ୍ରାବନ୍ଧିକ ଡକ୍ଟର ରାମଚନ୍ଦ୍ର ମିଶ୍ରଙ୍କ ମତକୁ ଯଦି ଟିକିଏ ଆମେ ଦୃଷ୍ଟିପାତ କରିବା, ତାହେଲେ ତାଙ୍କ ମତ ଅନୁସାରେ ଇଏ ମନ୍ଦିରଟି କାମଦେବ ରାଜାଙ୍କର କୀର୍ତ୍ତି ବୋଲି କୁହାଯାଏ। ତେବେ କଳ୍ପବଟ ନିକଟରେ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିରଙ୍କ ସାମ୍ନାରେ ମାଜଣା ମଣ୍ଡପ ଆଡ଼କୁ ଗଲାବେଳେ ଯେଉଁ ଡାହାଣ ପାର୍ଶ୍ୱରେ ମନ୍ଦିରଟି ପଡ଼ିଥିବ ଆମକୁ ଦେଖାଯାଆନ୍ତି, ସେ ହେଉଛନ୍ତି ଇନ୍ଦ୍ରାଣୀ ମନ୍ଦିର। ତେବେ ମନ୍ଦିରଟି ଦକ୍ଷିଣାଭିମୁଖୀ ଏବଂ ପଶ୍ଚାତ ଭାଗ କ'ଣ ଅଛି ନା ଭୋଗ ରାସ୍ତାକୁ ଲାଗିକି ରହିଛି। ଆପଣମାନେ ଦେଖୁଛନ୍ତି 22 ପାହାଚ, ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତିକି ମହାପ୍ରଭୁଙ୍କର ଆରମ୍ଭ ହେବ। ଯେତେବେଳେ ପହିଲି ଭୋଗ ନୀତି ସବୁ ଅଛି, ସକାଳୁ ମହାପ୍ରଭୁଙ୍କର ଦ୍ୱାରପିଠା ସହିତ, ଭିତର ଶୋଧ ସହିତ, ମଙ୍ଗଳ ଆଳତୀ ସହିତ ଏପଟେ ଅବକାଶରେ ମହାପ୍ରଭୁ ବସିଛନ୍ତି। ଅବକାଶ ବେଶରେ ତଡ଼ପୌତରୀ ଧାରଣ କରିକି ମହାପ୍ରଭୁ ବସିଛନ୍ତି। ତେଣୁ ଏହାପରେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ପୁଣି ପୁଷ୍ପ ଶୃଙ୍ଗାର, ବଢ଼ିଆ ସୁନ୍ଦର ଭାବରେ ପୁଣି ଘୋଡ଼ ଲାଗି, ସେ ବସ୍ତ୍ର ଶୃଙ୍ଗାରରେ ଘୋଡ଼ ଲାଗି। ସେଥିପାଇଁ ତ ଆପଣମାନେ ସଦାବେଳେ ବଢ଼ିଆ ଭାଗରେ ଶ୍ରବଣ କରନ୍ତି, ଘୋଡ଼ ଲାଗି ବେଶ କେତେ ସୁନ୍ଦର, ଘୋଡ଼ ଲାଗି ବେଶ ସୁନ୍ଦର। ବାସ୍ତବରେ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ଏ ସ୍ୱତନ୍ତ୍ର ବେଶ। ତେବେ ମନ୍ଦିରର ମଧ୍ୟଭାଗରେ ଆପଣ ଦେବୀ ଇନ୍ଦ୍ରାଣୀ ବିରାଜମାନ କରିଥିବା ବେଳେ ସିଂହାସନର ନିମ୍ନ ଭାଗରେ ଶିବଲିଙ୍ଗ ବିରାଜମାନ ହୋଇଛନ୍ତି। ଇଏ ହେଉଛନ୍ତି ଗୋଟିଏ ଆହୁରି ମାନେ ଏଠି ବିଲକ୍ଷଣର କଥା। ତାପରେ ସେଇ ବିଗ୍ରହଙ୍କ ସାମ୍ନାରେ ଗୋଟିଏ ବୃଷଭ ଏବଂ ପାଖରେ ସିଦ୍ଧ ଗଣେଶ ମୂର୍ତ୍ତି, ଯିଏକି ତାଙ୍କର ଶୁଣ୍ଢ ଦକ୍ଷିଣ ପଟକୁ ରହିଛି। କିମ୍ବଦନ୍ତୀ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ଇଏ ଯେଉଁ ମନ୍ଦିର ଶ୍ରୀ ବଟେଶ୍ୱରଙ୍କ ମନ୍ଦିର ସେ ଥିଲା, ଏବଂ ମା ଇନ୍ଦ୍ରାଣୀ ଥିଲେ କେଉଁଠି ନା ରୋଷ ଘର ପାର୍ଶ୍ୱରେ ପାଖରେ। ସେଠାରେ ରୋଷର ଯେଉଁ ଧୂଆଁ ବାହାରିଲା ଅସହ୍ୟ ବୋଧ ହେବାରୁ ଠାକୁରାଣୀ ସ୍ୱପ୍ନାଦେଶ ଦେଇଥିଲେ। ଯେତେବେଳେ ସ୍ୱପ୍ନରେ କହିଲେ ଯେ ମୁଁ ଏଠାରେ ଅସହାୟ ମନେ କରୁଛି, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ପୂଜା ପାଉଛନ୍ତି ଯେଉଁ ମନ୍ଦିରରେ ଇନ୍ଦ୍ରାଣୀଙ୍କୁ ପ୍ରତିଷ୍ଠା କରାଗଲା। କାଳକ୍ରମେ ଇଏ ଦେବୀ ବିଗ୍ରହଙ୍କ ନାମରେ ମନ୍ଦିରଟି ଇନ୍ଦ୍ରାଣୀ ମନ୍ଦିର ନାମରେ ସୁପରିଚିତ ହୋଇଥିଲା। ଇଏ ହେଉଛି ଇନ୍ଦ୍ରାଣୀଙ୍କ ମନ୍ଦିର। ଆଚ୍ଛା, କଳା ମୁଗୁନି ପ୍ରସ୍ତରରେ ହେଉଛି ମନ୍ଦିରଙ୍କର ମାନେ ଭିତରେ ଥିବା ଦେବୀ ବିଗ୍ରହ, ଏବଂ ସେ ନିଜେ ହେଉଛନ୍ତି ମା ଦ୍ୱିଭୁଜା, ଏବଂ ଉପବେଶନ ଭଙ୍ଗୀରେ ମଧ୍ୟ ବିଦ୍ୟମାନ ମା। ତାପରେ ସିଂହାସନର ତଳକୁ ଗୋଟିଏ ହସ୍ତି ରହିଛି, ମହାବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ ଦେବୀଙ୍କର ଦୈନନ୍ଦିନ ନୀତି ପାଇଁ ସକାଳ ସମୟରେ ସ୍ନାନ ଆଦି କାର୍ଯ୍ୟକ୍ରମ ଏବଂ ମାଜଣା ହୋଇକି ମାଆଙ୍କୁ ବେଶ କରାଯାଏ। ତାପରେ ବଲ୍ଲଭ ଭୋଗରେ ମରିଚି ଲଡ଼ୁ ଭୋଗ ଦିଆଯାଏ, ଏବଂ ଶ୍ରୀଜୀଉମାନଙ୍କର ପ୍ରତ୍ୟେକ ଧୂପ ପରେ ଥାଳି ମହାପ୍ରସାଦ ବିମଳାଙ୍କୁ ସମର୍ପଣ କରାଯିବା ପରେ ସମ୍ପୃକ୍ତ ସୁପକାର ସେବକ ସେହି ରାସ୍ତାରେ ଆନନ୍ଦ ବଜାରକୁ ନେବାବେଳେ ମାଆଙ୍କୁ ମଧ୍ୟ ସମର୍ପଣ କରିଥାନ୍ତି। କେଡ଼େ ସୁନ୍ଦର ଭାବରେ ଏପଟେ କି ହସ ଭକ୍ତଙ୍କର ହସ, ଏବଂ ବସିଛନ୍ତି ସେଠି ପୂଜା ପଣ୍ଡା ସାମନ୍ତଙ୍କର ଯିଏ ସହଯୋଗୀ, ବଡ଼ ସୁନ୍ଦର ଭାବରେ ଧ୍ୟାନରେ ଚକା ପକାଇକିରି ବସିଛନ୍ତି। 22 ପାହାଚ ପୁରା ଫାଙ୍କା, ଏପଟେ ତୁଳସୀ ପତ୍ର ଧରିକି ଅଛନ୍ତି ଯିଏକି ସେବକ, ସେ ଧରିଛନ୍ତି ଯେ ତୁଳସୀ ଆସିଲେ ତୁଳସୀ ମୋର ମାନେ ମୁଁ ତାଙ୍କୁ ବିକ୍ରୟ କରିବି, ମହାପ୍ରଭୁଙ୍କୁ ଲାଗି ହେବ। ଏପଟେ ଆପଣମାନେ ଦେଖୁଛନ୍ତି ମା ଶକ୍ତି ସ୍ୱରୂପା, ଶକ୍ତିମୟୀ, କଲ୍ୟାଣମୟୀ, ଜଗଜ୍ଜନନୀ, କରୁଣାମୟୀ, କୃପା ବିନୋଦିନୀ, କୃପାଦାୟିନୀ, ସନ୍ତୋଷଦାୟିନୀ, ସୁଖପ୍ରଦାୟିନୀ। ଇଏ ମାଆଙ୍କୁ ଦର୍ଶନ କଲେ ସତରେ ମାନେ ମାତୃଶକ୍ତିର ପରାକାଷ୍ଠା କେତେ ତାହା ଆପେ ଆପେ ବାରି ହୋଇଯାଏ। ତେଣୁକରି ଯେତେବେଳେ ଶିବରାତ୍ରି ଦିନ ଦେଖିବେ ରାତ୍ରି ସମୟରେ ଇନ୍ଦ୍ରାଣୀ ମନ୍ଦିରରେ ଥିବା ଯେଉଁ ବଟେଶ୍ୱର ମହାଦେବଙ୍କ ପାଖରେ କ୍ଷୀରାଭିଷେକ କରାଯାଏ। କ୍ଷୀରାଭିଷେକ ମାନେ କ୍ଷୀର ଦ୍ୱାରା ଅଭିଷେକ, ଜଳ ଦ୍ୱାରା ଅଭିଷେକ, ଦୁଗ୍ଧ ଦ୍ୱାରା ଅଭିଷେକ, ତେଣୁ କ୍ଷୀର ଦ୍ୱାରା ଅଭିଷେକ କରାଯାଏ। ଆଶ୍ୱିନ ମାସ ଷୋଳ ପୂଜା ସମୟ ଏବଂ ଶିବରାତ୍ରି ଆଦି ବିଶେଷ ପୂଜାର ଖର୍ଚ୍ଚ ମନ୍ଦିରର ସେବକ, ଯିଏ ଯେଉଁ ମାନେ ସେଇ ମନ୍ଦିର ଯିଏ ଇନ୍ଦ୍ରାଣୀ ମନ୍ଦିରର ସେବକ ହିଁ ବହନ କରିଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶାରଦୀୟ ପୂଜା ପାଇଁ ମାଆଙ୍କର ମାନେ ନୂତନ ଶାଢ଼ୀ ମାଆଙ୍କ ପାଇଁ ଏବଂ ମୁଆଁ ଭୋଗ ମଧ୍ୟ ଖଞ୍ଜା ହୋଇଥାଏ। ଇଏ ହେଉଛି ଇନ୍ଦ୍ରାଣୀ ମନ୍ଦିରର କଥା। ତେବେ ଇନ୍ଦ୍ରାଣୀ ମନ୍ଦିର ସମ୍ପର୍କରେ ଆପଣମାନେ ଯଦି ଭଲ ଭାବରେ ଟିକିଏ ଦେଖିବେ, ତାହେଲେ 10/6/1805 ମସିହାରେ ପୁରୀ କଲେକ୍ଟର ଯିଏକି ଥିଲେ ଗ୍ରୋମ୍ସ ସାହେବ, GROMES ତାଙ୍କ ନାଁ,
ତେଣୁ ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ରିପୋର୍ଟ ସେ ପ୍ରଦାନ କରିଥିଲେ ସେଥିରେ ନବମ ଦଫାର 13 ନମ୍ବର ତାଲିକାକୁ ଦୃଷ୍ଟିପାତ କଲେ ଦେଖାଯାଏ ଯେ ଶ୍ରୀମନ୍ଦିର ବାହାର ଦେଉଳି ସେବକମାନଙ୍କ ନାମ ମଧ୍ୟରେ ଆମକୁ ମିଳନ୍ତି ମାନେ ଜମି ସଂଖ୍ୟା 17ରେ ଇନ୍ଦ୍ରାଣୀ ସେବକ ବୋଲି ଉଲ୍ଲେଖ କରିଛନ୍ତି। ଗଡ଼ି ଯାଉଛନ୍ତି, ଗଡ଼ି ପିଲାମାନେ ଗଡ଼ୁଛନ୍ତି ଏଇ ବଡ଼ ଆନନ୍ଦରେ। ବାହ ଏ ଭାଇ ଭଉଣୀ ଯୋଡ଼ା ଗାଁରେ ଇଏ କ'ଣ ମତ୍ସ୍ୟାସନରେ ଗଡ଼ିଲାଣି, ଦେ ଗଡ଼ି ଯା ସିଧା। ଆରେ ବାହ ଦେଖି, ଏ ନାଇଁ ସେ କହୁଛି ଭାଇ ଗଡ଼ି ଗଡ଼ି ଆଗକୁ ପଳେଇଲାଣି ଆଉ ମୁଁ ଏଠି ଇଏ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ସୁବିଧା, ମାନେ ଏପଟେ ପରିଷ୍କାର ପରିଚ୍ଛନ୍ନ ଚାଲିଛି, ସେପଟେ ଛୁଆ ଦେଖ ଭାଇ ତ ଗଡ଼ୁଛି ନା, ଭାଇର ଗଡ଼ିବାକୁ ଦେଖିକି ଏ ଝିଅଟି ଆରାମରେ ତା ଭଉଣୀ ଗଡ଼ିବା ପାଇଁ ଚେଷ୍ଟା କରୁଛି। ଏଇ ତ ହେଉଛି ମହତେ ଯାହା ଆଚରିବେ ଏଇଥରେ ତାହା ହିଁ କରିବେ, ଏଇ ତ ହେଉଛି ସୁନ୍ଦର ଦର୍ଶନ। 22:5 ଗଡ଼ିବା ଆଉ ଅତି ସାବଧାନତାର ସହିତ ଗଡ଼ିବା ଏବଂ ମହାପ୍ରଭୁଙ୍କ ପାଖରେ ଗଡ଼ିବା, ତାଙ୍କ ପାଦ ତଳେ ଗଡ଼ିବା ଏବଂ ତାଙ୍କ କୋଳର ଆସ୍ତ୍ରା ପାଇବା, ଏ ହେଉଛି ଭକ୍ତର ଭାଗ୍ୟର କଥା। ତେଣୁ ଏଇଠି ଗୋଟିଏ କଥା ଅଛି ଯେ ସ୍ଥାନୀୟ ଅଧିବାସୀ ଏବଂ ସେବାୟତମାନଙ୍କ ମଧ୍ୟରେ ଗଭୀର ବିଶ୍ୱାସ ରହିଛି ଯେ ବର୍ଷା ହେବା କିମ୍ବା ବନ୍ଦ ହେବା ପାଇଁ ଇନ୍ଦ୍ରାଣୀଙ୍କୁ ଆରାଧନା କଲେ ସୁଫଳ ମିଳିଥାଏ। ଏଇ ବିଷୟରେ ବଢ଼ିଆ କଥା ଅଛି, ଆମେ କଥା ହେବା। କିନ୍ତୁ ଶ୍ରୀମନ୍ଦିର ପୂଜା ପଣ୍ଡା ଗୋଷ୍ଠୀର ଜଣେ ସେବକ ପରିବାର ମାଆଙ୍କର ସେବା ପୂଜା କରୁଥିବା କଥା ଜଣାଯାଏ। ତେବେ ଇନ୍ଦ୍ରାଣୀ ତଥା ମହାବଜ୍ରେଶ୍ୱରୀଙ୍କୁ ଦର୍ଶନ ଅବସରରେ ଗୋଟିଏ ସୁନ୍ଦର ସ୍ତୋତ୍ର ପାଠ କରାଯାଏ, ଯେଉଁ ସ୍ତୋତ୍ର ଲେଖା ହେଇଛି ବଜ୍ରେଶ୍ୱରୀ ମହାଦେବୀ ରକ୍ଷ କାଞ୍ଚ ବିଦ୍ୟୁତ ପ୍ରଭାମ ଏରାବତ ସମାରୂଢ଼ ନମାମି ବଜ୍ରଧାରିଣୀ। ଅର୍ଥ କ'ଣ ନା, ହେ ମା ବଜ୍ରେଶ୍ୱରୀ, ତୁମେ ମହାଦେବୀ, ତୁମେ ରକ୍ଷାକାରିଣୀ, ତୁମେ ବିଦ୍ୟୁତ ପ୍ରଭା, ତୁମେ ଐରାବତ ହସ୍ତି ଉପରେ ମଧ୍ୟ ବସିଛ, ତୁମେ ବଜ୍ରଧାରିଣୀ, ଆମେ ତୁମକୁ ବାରମ୍ବାର ନମସ୍କାର କରୁଛୁ। ଏଇଠି ଗୋଟିଏ ସୁନ୍ଦର କଥା ଆସିଛି ଯେଉଁ ବଜ୍ରେଶ୍ୱରୀ ବା ମା ଇନ୍ଦ୍ରାଣୀଙ୍କ କଥା। ଆମେ କଥା ହେଲେ କ'ଣ ନା, ଲୋକ ଜନ ବିଶ୍ୱାସରେ ବର୍ଷା ହେବା କିମ୍ବା ବନ୍ଦ ହେବା, ଅତ୍ୟଧିକ ବର୍ଷା ହେଲେ ଇନ୍ଦ୍ରାଣୀଙ୍କୁ ପ୍ରାର୍ଥନା କଲେ ବର୍ଷା ବନ୍ଦ ହୁଏ ଏବଂ ବର୍ଷା ଆଦୌ ନହେଲେ ଇନ୍ଦ୍ରାଣୀଙ୍କୁ ପ୍ରାର୍ଥନା କଲେ ବର୍ଷା ହୁଏ। ୟାର ଅର୍ଥ କ'ଣ ଆପଣ ଭଲ ଭାବେ ଜାଣିଛନ୍ତି, ବଜ୍ର ଧାରଣ କରୁଛନ୍ତି ଇନ୍ଦ୍ର, ଇନ୍ଦ୍ରଙ୍କ ହାତରେ ଯେଉଁ ଅମୋଘ ଅସ୍ତ୍ର ତାହା ହେଉଛି ବଜ୍ର, କିନ୍ତୁ ମା ହେଉଛନ୍ତି ବଜ୍ରେଶ୍ୱରୀ। ତେବେ ଈଶ୍ୱର ଆରାଧିତା ମାଆଙ୍କ କଥା ଏଠି ମଧ୍ୟ ଆସିଛି। ତେବେ କଥାଟି କ'ଣ ନା, କଥାଟି ଏତେ ସୁନ୍ଦର କଥା ଅଛି, ଆପଣ ଦେଖିବେ ଏଠି ଇନ୍ଦ୍ରାଣୀ ବା ଇନ୍ଦ୍ର, ଇନ୍ଦ୍ର ଆଉ ଇନ୍ଦ୍ରାଣୀ ଯିଏକି ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗର କଥା, ଇନ୍ଦ୍ର ଯିଏ ଇନ୍ଦ୍ରିୟମାନଙ୍କର ମାନେ କୁ ମାନେ ଯିଏ ମାନେ ଚଳନଶୀଳ କରନ୍ତି, ଇନ୍ଦ୍ର ଭଳି ଇନ୍ଦ୍ରିୟମାନେ କାମ କରନ୍ତି, ଇନ୍ଦ୍ରଙ୍କ ଠାରୁ ଇନ୍ଦ୍ରିୟ, ତାଙ୍କୁ ଯିଏ ମାନେ ନିୟନ୍ତ୍ରଣ କରିବାରେ ଇଏ ହେଉଛନ୍ତି ଇନ୍ଦ୍ରାଣୀ। ଅର୍ଥ କ'ଣ, ଏହି କଥାକୁ ନେଇକି ଗୋଟିଏ ଭଲ କଥା ମନେ ପଡ଼େ। ତତ୍କାଳୀନ ସମୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଅନେକ ପୁରାଣ ମତ ଅଛି, ଭାଗବତୀୟ ମତ ଅଛି, ଅନେକ ମତରେ ଦେଖିବେ ଥରେ ଦେବତାମାନଙ୍କ ଭିତରେ ମାନେ ସୃଷ୍ଟି ହେଲା ଟିକେ କନ୍ଦଳ ବା ବିତୃଷ୍ଣା, ଏମିତି ସେ କହିଲା ମୁଁ ବଡ଼, ସେ କହିଲା ମୁଁ ବଡ଼, ଏ ମୁଁ ବଡ଼ରେ ଆପଣମାନେ ଜାଣିନାହାନ୍ତି କି, ବଳୁଆ କିଏରେ ବଳୁଆ କିଏ, ସୂର୍ଯ୍ୟ କହିଲା ମୁଁ, ପବନ କହିଲା ମୁଁ, ଦୁଇଙ୍କର ଦିନେ ପଡ଼ିଲା ବାଜି, ପଡ଼ିଲା ବାଜିରେ ହୁଁ, ହାଁ ସିଏ କହିଲା ମୁଁ ବଳୁଆ, ମୁଁ ନହେଲେ ଏ କାମ ହେବନି, ସେ କହିଲା ମୁଁ ନକଲେ କାମ ହେବନି, ଇଏ ସବୁ ଭିତରେ ଜଗନ୍ନାଥ ମହାପ୍ରଭୁ ବସିକି ସବୁ ଶୁଣୁଛନ୍ତି, କହିଲେ କ'ଣ ତାଙ୍କର ଚାଲିଛି ଆଉ ଦେଖାଯିବା, ଦେଖିବା ହଉ ଚାଲୁ ଚାଲୁ। ଯେମିତି ଘରେ ଜଣେ ବୁଢ଼ା ବୁଢ଼ା ବସିଛନ୍ତି, ବାପା ବସିଥିବେ, ପିଲା ସବୁ ଦୁଇ ଭାଇ ଭଉଣୀ ଏ ସବୁ ଛୁଆ ତାଙ୍କର ଖେଣ୍ଟିଆ ଖେଣ୍ଟି ତାଙ୍କର କଳି କୁଜିଆ ଲାଗିଥିବ, ଯିଏ ଘରେ ବସି କହିବ ହଉ ଚାଲୁ, କେଉଁ ଯାଏ ଯାଉଛି ଆଗ, କେଉଁଠି ଅଟକୁଛି ଦେଖିବା ଚାଲୁ ଆଗ, ସେ ଚୁପଚାପ ବସିଥିବେ ସେ ପର୍ଯ୍ୟନ୍ତ କିଛି କହୁନଥିବେ। ଇଏ ଠିକ୍ ସେଇଭଳିଆ ଭଗବାନ ଜଗନ୍ନାଥ ଠିକ୍ ଭାବରେ ବସିଛନ୍ତି ଏବଂ ଏପଟେ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କାରଣ ଆପଣ ଚିନ୍ତା କରିବେ ଯିଏ ବିଷ୍ଣୁ ସେ ଜଗନ୍ନାଥ ଏକଥା ଭାବନ୍ତୁନି, ଜଗନ୍ନାଥଙ୍କ ଠାରୁ ବିଷ୍ଣୁଙ୍କର ସୃଷ୍ଟି, ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ। ତେଣୁକରି ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲା, ପୂଜା ପଣ୍ଡା ସାମନ୍ତ ଆସିଗଲେ, ବର୍ତ୍ତମାନ ପ୍ରସ୍ତୁତି ପର୍ବରେ ଶନିବାରରେ କଳା ବସ୍ତ୍ର ନେଇ ଆସି ମାନେ ବର୍ତ୍ତମାନ ଧାରଣ କରିଛନ୍ତି ମହାପ୍ରଭୁଙ୍କର, ଆରମ୍ଭ ହୋଇଯିବ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର। ତେବେ କଥାଟି ଅଧା ଅଛି କ'ଣ ନା, ଏମିତି ଭାବରେ ଟିକେ ଯୁକ୍ତିତର୍କ ଚାଲିଲା ବିଷ୍ଣୁଙ୍କ ସହିତ ମଧ୍ୟ, ଦେବରାଜ ଇନ୍ଦ୍ରଙ୍କର ଯୁକ୍ତି ହେଲା ଯେ ତୁମେ ସିନା ସଂସାର ପାଳନ କରୁଛ କିନ୍ତୁ ମୁଁ ଯଦି ବର୍ଷା ନ କରେଇବି ତୁମେ କେମିତି ପାଳନ କରିବ,
ସତ କଥା କହିବାକୁ ଗଲେ ଯଜ୍ଞ ହୁଏ, ଯଜ୍ଞରୁ ଧୂମ ସୃଷ୍ଟି ହୁଏ, ଧୂମ ଯାଇକି ମେଘରେ ପରିଣତ ହୁଏ, ମେଘରୁ ବର୍ଷା ହୁଏ, ବର୍ଷାରୁ ଶସ୍ୟ ହୁଏ, ଶସ୍ୟ ହେଲେ ପୁଣି ଆମେମାନେ ତାକୁ ସବୁ ଗ୍ରହଣ କରେ। ତେବେ ଏତେ ସପନକୁ ରାତି ଏଇଠି ଶେଷ ହୋଇଯିବ, ମୁଁ ଯଦି ବର୍ଷା ନ କରିବି ଆଉ କ'ଣ। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କଳା ଘୋଡ଼, ଆଉ ଏପଟେ ବ୍ରାହ୍ମଣଙ୍କର ଉପବୀତ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତଙ୍କର। ମହାପ୍ରଭୁଙ୍କର ଯେଉଁ ବେଶ, ଏ ବେଶକୁ ବାସ୍ତବରେ ଯିଏ ଦେଖିବ, ଏବେ ଖାଲିରେ ବସିଥିଲେ ତଡ଼ପ ଉତ୍ତରୀ ବେଶରେ, ମହାପ୍ରଭୁ ପୁଣି ବର୍ତ୍ତମାନ ଶୃଙ୍ଗାର ହେଉଛନ୍ତି, ବସ୍ତ୍ର ଶୃଙ୍ଗାର। ହଁ, ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଏମିତି ତର୍କ ତାଙ୍କର ବଢ଼ିଗଲା କିଏ ଶ୍ରେଷ୍ଠ ବୋଲି, ସେ ଯାହାଦ୍ୱାରା କି ଇନ୍ଦ୍ର 12 ବର୍ଷ ଯାଏ ପୃଥିବୀକୁ ଅନାବୃଷ୍ଟି କରିଦେଲେ, ମାନେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା କରିବା ବନ୍ଦ କରିଦେଲେ। ତେଣୁ ବର୍ଷା ନହେଲେ ବିଷ୍ଣୁ ପୃଥିବୀବାସୀଙ୍କି କେମିତି ପାଳନ କରିବେ, ପୃଥିବୀବାସୀ କେମିତି ଜୀବିତ ରହିବେ, ସେ କଥା ସେ ଚିନ୍ତା କରନ୍ତୁ। ତେଣୁ ଇନ୍ଦ୍ରଙ୍କର ଆଦେଶରେ ମେଘମାନେ ମଧ୍ୟ ବର୍ଷା କରିବା ବନ୍ଦ କରିଦେଲେ, କାରଣ ମେଘମାନେ ବର୍ଷା କରନ୍ତି। ମେଘ ମେଘ ଏଠି ଯେଉଁ କଥା ଆସିଛି, ମେଘ ଚାରିଟି ନାମ, ମେଘଙ୍କର 4 ଜଣ ମେଘ କଥା, କିଏ କିଏ ନା ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, 4 ମେଘ। ଆପଣ ବଢ଼ିଆ କଥା ମନେ ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥାରେ, ବିଗୁଢ଼ ବସେ ଓଟାରେ, ପ୍ରଚଣ୍ଡ ମଲ୍ଲ ହସ୍ତରେ, ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ଏଇ ମାନେ ଯେତେବେଳେ ଶିବଧନୁ ଭଙ୍ଗ ପ୍ରସଙ୍ଗରେ, ଗବ କାଣ୍ଡ ଗୁଡ଼ିକ ଯେମିତି ଗୋଟେ ପ୍ରଚଣ୍ଡ ମଲ୍ଲ ହାତରେ ପଡ଼ିଯିବ, ଯେମିତି ସେ ଗୁଡ଼ିକ ସବୁ କଡ଼କଡ଼ କଡ଼କଡ଼ ହି ଭାଙ୍ଗିଯିବ, ସେ ଧନୁଟି ସେମିତି ଭାଙ୍ଗିଗଲା। ତେଣୁ ବିଗୁଢ଼ ବସେ ଓଟାରେ, ପ୍ରଚଣ୍ଡ ମଲ୍ଲ ହସ୍ତରେ, ଏରଣ୍ଡ ଦଣ୍ଡ ପଡ଼ିଲା ପ୍ରାୟ ଭାଜିଲା। ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ, ପ୍ରଳୟ କାଳେ ଏକତ୍ଵ, 4 ମେଘ ଗର୍ଜିଲା, ଶବଦ ଗଞ୍ଜିଲା, ବିବୁଧେ ମୂର୍ଚ୍ଛିତ ଚେତାରେ, ବେଳେ ପ୍ରାଣ ରଖିଲା ଅମୃତ ବିଚାରେ। ଇଏ କଥାଟି ଏଇଠି କେବଳ 4 ମେଘ କଥାକୁ ପଢ଼ିଲା ବୋଲି ଆମେ ଏ ପଦଟିକୁ ଆଣିଲେ, କିନ୍ତୁ ଏକ ଶ୍ରେଷ୍ଠ କଥା, ଧନୁଭଗ୍ନ ସମୟର କଥା, ଯେଉଁ 4 ମେଘର ବର୍ଣ୍ଣନା ଆସିଛି, ସେ ହେଉଛନ୍ତି କିଏ, ସେ ନା ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର, 4 ମେଘ। ତେଣୁ 4 ମେଘ ସମସ୍ତେ ବନ୍ଦ, କେହି ଆଉ ବର୍ଷା ହେବାର ନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହେଇଗଲା, ବର୍ତ୍ତମାନ କ'ଣ ହେବେ ନା ମହାପ୍ରଭୁ ଟିକେ ଆସନ୍ତୁ, ଆମେ ଦେଖିବା ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରସ୍ତୁତି ହେଇଯିବ। ଘୋଡ଼ ଲାଗି ମହାପ୍ରଭୁ ଘୋଡ଼ ଲାଗି ହେବେ, ଏଇ ବଡ଼ ସୁନ୍ଦର ଭାବରେ ଅଞ୍ଚଳ ସଜେଇ ଦେଉଛନ୍ତି, ଅଞ୍ଚଳ, ଇଏ ହେଉଛନ୍ତି ପିତ ଦୁକୁଳିଆ ମହାପ୍ରଭୁ, ପିତ ଦୁକୁଳିଆ ମହାପ୍ରଭୁ, କାଳନ୍ଦୀ କୁଳିଆ ମହାପ୍ରଭୁ, କଜଳ କାଳିଆ ମହାପ୍ରଭୁ, ହେଉଛନ୍ତି କାଇଁଚ ମାଳିଆ ମା। ପୁଣି ମହାପ୍ରଭୁ କ'ଣ କରନ୍ତି ନା ମଣି ମକର କୁଣ୍ଡଳିଆ, ଇଏ ମହାପ୍ରଭୁ ଏଭଳି ଜଣେ ଠାକୁର, ତାଙ୍କୁ ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଇଏ ମହାପ୍ରଭୁଙ୍କର ଦର୍ଶନ। ତେବେ ମହାପ୍ରଭୁ ଯେତେବେଳେ ଘୋଡ଼ ଲାଗି ବର୍ତ୍ତମାନ ଆଉ ଟିକେ ପରେ, ଠିକ୍ ଏବେ ସଜେଇ ସାରିଲା ପରେ, ଅଞ୍ଚଳଟିକୁ ସଜେଇ ସାରିଲା ପରେ, ତାପରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ତେବେ ବର୍ଷା ତ ବନ୍ଦ ହୋଇଗଲା, ଆଚ୍ଛା ବର୍ଷା ଯେତେବେଳେ ବନ୍ଦ ହୋଇଗଲା, ଇଏ ବିବାଦ ଲାଗି ରହିଛି ସେମାନେ, ଆଚ୍ଛା ଏଇଠି ଗୋଟିଏ କଥା ହେଲା କ'ଣ, ଚାଷୀମାନଙ୍କ ମନରେ ମାନେ ନିରାଶ ଭାବ ଦେଖାଗଲା, ବା ସମସ୍ତେ ଯେମିତି ଆପଣମାନେ ଜାଣିଛନ୍ତି 56 ସାଲ ଦୁର୍ଭିକ୍ଷ, 9 ଅଙ୍କ ଦୁର୍ଭିକ୍ଷ, ମାନେ ଦୁର୍ଭିକ୍ଷ ପଡ଼ିଲା ଆଉ କ'ଣ। ଦୁର୍ଭିକ୍ଷ ପଡ଼ିବା ଦ୍ୱାରା କ'ଣ ମାନେ ଦୁବଟିଏ ତ କଅଁଳିବନି, ଦୁବଟିଏ ନ କଅଁଳିଲେ ଲୋକ ସବୁ ବଞ୍ଚିବେ କ'ଣ, ଗାଈଗୋରୁ ସବୁ ଉପରକୁ ଚାହିଁକି ହମାରଡ଼ି ଛାଡ଼ିବାକୁ ବାଧ୍ୟ ହେଲେ, ତାଙ୍କୁ ଖାଇବା ପାଇଁ ତାଙ୍କ ପାଇଁ ନାହିଁ, ସବୁ ଟାଙ୍ଗରା ଭୂଇଁ, ଅବସ୍ଥା କେତେ ଖରାପ ଆପଣମାନେ ଚିନ୍ତା କରନ୍ତୁ। ଦୁର୍ଭିକ୍ଷ ଗୋଟେ ବର୍ଷ ଯଦି ବର୍ଷା ଭଲ ନ ହେଉଛି, ତାହେଲେ ଲେୟାର ସର୍ଟ ମାନେ ଟ୍ୟୁବୱେଲରେ ପାଣି ନାହିଁ, ପାଣି ବିନା ଲୋକ କଲବଲ, ଆଉ ଜଳ ହିଁ ଜୀବନ, ଯେଉଁଠି ଜଳ ନାହିଁ ସେଠି ଲୋକମାନେ କେମିତି ବଞ୍ଚିବେ, ଯାହା ମରୁଭୂମିର ଅବସ୍ଥା। ତେଣୁକରି ମାନେ ଚାଷୀମାନେ ସବୁଠାରୁ ବଡ଼ ହତୋତ୍ସାହ ହୋଇଗଲେ, କାରଣ ଚାଷୀ ଆମର ଗୋଟେ ବଢ଼ିଆ କଥା ଅଛି, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆସିଗଲା ଘୋଡ଼, ମୁଁ ଅନୁରୋଧ କରିବି ଏଇ ଯେଉଁ ଘୋଡ଼ ଲାଗି ବେଶ ଆମର ଗୀତଟି ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ମୁଖାରବିନ୍ଦରୁ, କାରଣ ଘୋଡ଼ ଲାଗି ବେଶ ସୁନ୍ଦର,
ଶୀତ ଦିନେ ଘୋଡ଼ି ହେଲେ ଠାକୁର, ଏ ଘୋଡ଼ ଲାଗି ଗୀତଟିକୁ ଶ୍ରବଣ କରିବା। ମୁଁ ଆଉ ଅଧିକ ସମୟ ନେଉନି, ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରନ୍ତୁ ମହାପ୍ରଭୁଙ୍କର। ଘୋଡ଼ ଲାଗି ବେଶ ସୁନ୍ଦର, ଘୋଡ଼ ଲାଗି ବେଶ ସୁନ୍ଦର।
লাগে বেশ সুন্দর
जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। केड़े सुंदर भावरे महाप्रभुंकर घोड़ लागी हला, महाप्रभु नाक आसी लगेलेनी, सुंदर भजन शुणुथिले, घोड़ लागी बेश सुंदर, शीत दिने घोड़ी हेले कला ठाकुर, पुणी शनिवार रे कला घोड़, शुक्रवार रे धला घोड़।
ବଡ଼ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଘୋଡ଼ ଲାଗି ବେଶ ସୁନ୍ଦର ଶୀତ ଦିନେ ଘୋଡ଼ି ହେଲେ କଳା ଠାକୁର। ବାଃ, ମହାପ୍ରଭୁ ଶନିବାରରେ ପୁଣି କଳା ଘୋଡ଼ ଧାରଣ କରିଛନ୍ତି। କେତେ ସୁନ୍ଦର ଭଜନ, ଆଉ କେତେ ସୁନ୍ଦର ଦର୍ଶନ, ଆଉ ଦ୍ୱିପହରେ ମହାପ୍ରଭୁଙ୍କର ସୁନ୍ଦର ଭୋଜନ, ଏବେ ମଧ୍ୟ ଆଉ ଟିକେ ପରେ ମହାପ୍ରଭୁଙ୍କର ଜଳପାନର ବ୍ୟବସ୍ଥା। ମହାପ୍ରଭୁ ଜଳପାନ କରିବେ ଆଉ ଟିକେ ପରେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କଳା ଘୋଡ଼କୁ ଦେଖିଲେ ଶନି ଆପେ ଆପେ ଆଡ଼େଇ ହେଇ ଦୂରରେ ଠିଆ ହେଇ ମଥା ମାନେ ପ୍ରଣାମ କରି ବାଟ କାଟି ଚାଲିଯିବେ। କାରଣ ମହାପ୍ରଭୁ ହେଉଛନ୍ତି କାଳଙ୍କ କାଳ ମହାକାଳ। ମହାପ୍ରଭୁଙ୍କୁ ଦର୍ଶନ କଲେ ଜଣାପଡ଼ୁଛି, ଦେଖନ୍ତୁ ଏବେ ଧଳା ବେଶରେ କେମିତି ଦେଖାଯାଉଥିଲେ, ଏବେ ଚାରିପଟ କଳା ଭିତରେ କଳା ମେଘ ଭିତରେ ବିଜୁଳିଟିଏ ଭଳି ଏବେ ଦେଖାଯାଉଛନ୍ତି ମହାପ୍ରଭୁ। କି ଦର୍ଶନ ଦେଖନ୍ତୁ, ଏଠି ଚୌସରିଆ ମାଳ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଇଁ ଚୌସରିଆ ମାଳ ବର୍ତ୍ତମାନ ଖଞ୍ଜା ଯାଉଛି, ମହାପ୍ରଭୁଙ୍କ ଲାଗି ହେବ। ବସ୍ତ୍ର ଶୃଙ୍ଗାର ସରିଲା, ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ପରେ ମହାପ୍ରଭୁ କ'ଣ ଲାଗି ହୁଏ? ବର୍ତ୍ତମାନ ଲାଗି ହେଉଛନ୍ତି ତିଳକ ପାଖରେ, ମହାପ୍ରଭୁଙ୍କର ପୁଷ୍ପ ତିଳକ ପୁଷ୍ପ ଲାଗି ହେଉଛନ୍ତି ଏବଂ ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ହେଉଛି, ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର ସୁମନ, ପୁଷ୍ପକୁ ସୁମନ କୁହାଯାଏ। ତେବେ ଆମର ଗୋଟେ ବଢ଼ିଆ କଥା ଥିଲା, ଯେଉଁ ଜାଗାରେ ଆମେ ରଖିଥିଲେ ବର୍ଷା ହେଲାନି, ଏଠି କଳା ମେଘ କୋଳରେ ବିଜୁଳି ଭଳି ମହାପ୍ରଭୁ ଏଠି ଝଟକୁଛନ୍ତି, କଳା ଭିତରେ ଧଳା ତାରା ଗୁଡ଼ିକ ସବୁ ଆକାଶ ମଣ୍ଡଳ, ଆପଣ ଦେଖୁନାହାନ୍ତି, ଏଇଠି ଆକାଶକୁ ଆପଣଙ୍କ ଦୃଷ୍ଟି ପଡ଼ିଯିବ। ଆକାଶ ଦେଖିବା ଦରକାର ନାହିଁ, ଘରେ ବସିକି ଆପଣ ଆକାଶ ଦେଖୁଛନ୍ତି ଜଗନ୍ନାଥଙ୍କ କଥାରେ। ଯେମିତି ଯାହା ଘରେ ଖାଇବାକୁ ନଥିବ ତାର ଘରେ ଜନ ବାହାରେ ଜନ, ମାନେ ସିଏ ଗୋଟେ ଅଲଗା ଦର୍ଶନ, ଘରେ ଶୋଇଛି ଚାଳ କଣା ହେଇଛି ସେ ଜହ୍ନ ଦେଖୁଛି, କିନ୍ତୁ ଏଠି ସବୁ ଥିବ, ଆପଣ ଘରେ ବସିକି ତାରା ଗଣିବେ, ଆଉ ବେଳ ପଡ଼ିଲେ ଦିନରେ ବି ତାରା ଗଣିବେ, ଗଣୁନାହାନ୍ତି କଳା ମେଘରେ ଆକାଶରେ କେମିତି ତାରା ଫୁଟିଛନ୍ତି ଛୋଟିଆ ଛୋଟିଆ ହେଇକି ସବୁ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ସୁନ୍ଦର ଭାବରେ ଶୁଣୁଥିଲେ, ଦରଜୀ ସେବକଙ୍କୁ ଧନ୍ୟବାଦ ଯେଉଁମାନେ ଏହାକୁ ମାନେ ପ୍ରସ୍ତୁତି କରିଛନ୍ତି। ମହାପ୍ରଭୁ ପୁଣି ମାନେ ପରିଧାନ କରିବେ ଆଉ ତାଙ୍କ ପାଇଁ ଘୋଡ଼, ଏହାର ଅର୍ଥ କ'ଣ? ମହାପ୍ରଭୁଙ୍କ ସତରେ ଶୀତ ହେଉଛି, ଏ ତ ଚାରିଖାନି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଶୀତକୁ କହିଲେ ଠିକ୍ ଅଛି, ମୁଁ ପଛେ କପ ଅଛି ବୋଲି ମୁଁ ମାନୁଛି, ଚିନ୍ତା କାହିଁ କରୁଛୁ, ମୁଁ ଗ୍ରହଣ କରୁଛି, କିନ୍ତୁ ଚାରିଖାନି ଜୀବଙ୍କୁ ତୁ କଷ୍ଟ ଦେବୁନି। ଏଠି ଶୀତ ମହାପ୍ରଭୁଙ୍କ ପାଖରେ ହାର ମାନିଲା ଏବଂ ମହାପ୍ରଭୁ ନିଜେ ଘୋଡ଼େଇ ହେଲେ। ଏଇ କଥାକୁ ଦେଖିଲା ବେଳକୁ ଆମକୁ ଏହା ଦର୍ଶନ ମିଳୁଛି ଯେ ଯେଉଁ ଋତୁ ଯେତେବେଳେ ଆସୁଛି ଋତୁକୁ ସ୍ୱାଗତ କର, ସମୟକୁ ସ୍ୱାଗତ କର, ସ୍ଥିତିକୁ ସ୍ୱାଗତ କର, ପରିସ୍ଥିତିକୁ ସ୍ୱାଗତ କର। ତେଣୁକରି ଆମର କ'ଣ କୁହାଗଲା, ପୌଷରେ ଶୀତ ମାନେ ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ଯେ ଶୀତ ଦିନରେ ଶୀତ ବାସକୁ ଗ୍ରହଣ କରିଥାଅ, ଦେହରେ ରଖ। କେତେ ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେବେ କଥାଟି ଥିଲା, ଇନ୍ଦ୍ର ଆଦୌ ବର୍ଷା କଲେ ନାହିଁ। ଆମେ ଆଜି ଇନ୍ଦ୍ରାଣୀ ପ୍ରସଙ୍ଗଠୁ ଆସିଛେ, ଇନ୍ଦ୍ରାଣୀ ମନ୍ଦିରର ପ୍ରସଙ୍ଗଠାରୁ ଆମେ ଆରମ୍ଭ କରିଛେ, ଏପର୍ଯ୍ୟନ୍ତ ଇନ୍ଦ୍ରାଣୀଙ୍କର ଭୂମିକା ଆସିନି। କିନ୍ତୁ ଇନ୍ଦ୍ର ବର୍ଷା ବନ୍ଦ କରିସାରିଲେଣି 12 ବର୍ଷ, ଚାଷୀମାନେ ହତୋତ୍ସାହ ହୋଇଗଲେଣି, ଚାରିଆଡ଼େ ହାହାକାର ପଡ଼ିଲାଣି। ଶେଷକୁ କ'ଣ ହେଲା ନା, ଆପଣମାନେ ଦେଖିବେ ଶେଷକୁ ଜଣେ ବୃଦ୍ଧ ଚାଷୀ, ଆଉ ସବୁ କଥାରେ ଆପଣ ଦେଖିବେ ଗୋଟେ ବଢ଼ିଆ ମାନେ ଗୋଟେ ଟପିକ୍ଟେ ଥିଲା ବି, ଦ ଲ୍ୟାଣ୍ଡ ହୁଆର ଦେ ଆର୍ ନୋ ଓଲ୍ଡ ମ୍ୟାନ୍, ସେ କେହି ଆଉ ଓଲ୍ଡ ମଣିଷ ବୃଦ୍ଧ ମଣିଷ ରହିବେନି। ଶେଷକୁ ଜଣେ ଲୁଚେଇକି ରଖିଥିଲେ ତାଙ୍କ ବାପାଙ୍କୁ, ସେ ହିଁ ଶେଷକୁ କାମ ଦେଲେ, ମାର୍ଗ ବତେଇଲେ। ତେଣୁ ଇଏ ଜଣେ ବୃଦ୍ଧ ଚାଷୀ ବୃଦ୍ଧ ହୋଇଗଲେଣି, କହିଲେ ଆରେ ପିଲେ ତମେ କାହିଁକି ସବୁ ଘରେ ବସିଛ, ନା କ'ଣ କରିବୁ, ବର୍ଷା ତ ନାହିଁ, ଆମେ ଆଉ କ'ଣ କରିବୁ, ନା ଯାଉନ ବିଲକୁ ହଳ ନେଇକି, ନା ଇଏ ବୁଢ଼ା ପାଗଳା ହୋଇଗଲାଣି ଖାଲି ବକ ବକ କରୁଛି। ଆଉ ଗାଁ ଗହଳି କଥା କହିବେ ନା, ରେ ମୁଁ ପାଗଳା ହେଇନି, ତମେ ଯଦି କେହି ନ କେହି ମାନିଲେନି ତାଙ୍କ କଥା, କହିଲେ ନା ବର୍ଷା ନାହିଁ କିଛି ନାହିଁ ବିଲକୁ ହଳ ନେଇକି ଯିବା, ଏଇଟା ଲୋକହସା କଥା ନୁହଁ ଆଉ ସତ କଥା ମଧ୍ୟ। ଆପଣ ଚିନ୍ତା କରିବେ, ମୋର ଯେଉଁ ଗହିରେ ବିଲ ନାହିଁ, ମୁଁ ସେ ବିଲକୁ ମାନେ ସେ ଗହିରକୁ ହଳ କାହିଁ ଭର୍ତ୍ତି କରିବି? ଗୋଟେ ବଢ଼ିଆ କଥା, ଇଏ ଯାକେ ବିଦ୍ୟା ତାକେ ସାଜେ, ବାକି କରେ ଗାଲ ବଜାବେ।
ତେଣୁ ଇଏ ସନ୍ତ ଅନୁକୂଳ ଚନ୍ଦ୍ରଙ୍କର ଭାଷାରେ ବଢ଼ିଆ କଥା ଇଏ ଆସିଛି। ତେଣୁକରି ଇଏ କିନ୍ତୁ ଯେ ବୃଦ୍ଧ ବ୍ୟକ୍ତି ଇଏ କହିଲା, ଆରେ ବାପା ଶୁଣ, ତମେ କେହି ଯଦି ନଯିବ ମୁଁ ଯାଉଛି ମୋ ପୁଅକୁ ସାଙ୍ଗରେ ନେଇକି ଯିବି। ଆରେ ପୁଅ ଆସିଲୁରେ, ଆଉ ପୁଅଟି ଭଲ ବୋଲ କରା ପୁଅଟି, ଆଜିକାଲିର ପିଲା ନୁହଁ ଯେ ବାପା ପାଗଳ ହେଇଗଲେଣି କହିବା ପିଲା ନୁହଁ। କହିଲା, ହଉ ବାପା ଯଦି ରଖୁଛନ୍ତି, ମୁଁ କି ଜାଣିନି ବାପା ତ ରଖୁଛନ୍ତି, ମୋର କ'ଣ ହଳ ଜୁଚିଲା। ସିଧାସଳଖ ବିଲରେ ଭର୍ତ୍ତି କଲା। ଯେତେବେଳେ ବିଲରେ ଯାଇକି ହଳ ଭର୍ତ୍ତି କଲା, ସେଠି ପହଞ୍ଚିଗଲା, ଦେଖିଲା ତ ଟାଙ୍ଗରା ଭୂଇଁ, ବିଲ ତ ଅଛି। ଆଚ୍ଛା, କାରଣ କ'ଣ ନା, ଯେତେବେଳେ ବିଲକୁ ହଳ ନେଇକି ଗଲା, ବାଟରେ ଲୋକ କହିଲେ, ହଏ ତମେ ବୁଢ଼ାଟିଏ ହେଲଣି, ତଥାପି ତମ ମୁଣ୍ଡରେ ବୁଦ୍ଧି ଢୁକୁନି, ଆଜି ପର୍ଯ୍ୟନ୍ତ ତମେ ଆଉ କ'ଣ କରିବ, କେତେ ଦିନ ତମେ ଏଇ ଶିକ୍ଷା ଦେଉଛ, ବର୍ଷା ନାହିଁ କିଛି ନାହିଁ, ଟାଙ୍ଗରା ଭୂଇଁରେ ହଳ ନେଇକି ବଳଦଉଡ଼ାଙ୍କୁ କାହିଁ ତମେ କଲ, ଯଦି ଖାଇବ ନ ଦେଇପାରୁଛ ନହେଲେ ବିକି ଦେଉନ, ଛାଡ଼ି ଦେଉନ। ନା ରେ ବାପା ଶୁଣ, ତମେ କିଛି ଜାଣିନ, କାହିଁ ବେକାର ସେ ମୋତେ ମୋ ସାଙ୍ଗେ ଯୁକ୍ତି କରୁଛ କହିଲ, ନା କ'ଣ ଆମେ ଜାଣିନୁ ନା? ହଁ, ଆରେ ଯଦି ଆମେ ବିଲକୁ ନେଇକି ହଳ ନ କରିବା, ହଳ ନ ନେବା, ଆମେ କିଛି ଦିନ ପରେ ହଳ କରିବା ଭୁଲିଯିବା। ଆମ କର୍ମ କ'ଣ? ଚାଷ କରିବା। ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ପିଲାବେଳେ ପଢ଼ା ହେଇଥିଲା, ମନେ ପଡ଼ିଯାଉଛି। ହଁ, ତେବେ ଚାଷ କାମ ଚାଷୀ କଲେ ଦୁନିଆକୁ ଆହାର ଯୋଗେଇବ। ଆମେ ଯଦି ଚାଷ ନ କରିବା, ହଳ ନ ନେବା, ଆମେ ହଳ କେମିତି କରାଯାଏ ଧୀରେ ଧୀରେ ଆମେ ଭୁଲିଯିବା। ତେଣୁ ଚାଲ ହଳ କରିବା, ଶ୍ରେଣୀକି କ'ଣ ହେଉଛି ଦେଖାଯିବ। ଆମ କାମଟା ତ ଆମେ କରିବା, ଏମିତି ଘରେ ବସିଛେ, ତାସ୍ ଖେଳୁଛେ, ୟା ତା ଚୁଗୁଲି ଚମ୍ପଟ କରୁଛେ, ଆମେ ବିଲରେ ଯାଇ କାମ କଲେ କ'ଣ ଅସୁବିଧା ହେଇଯାଉଛି? ମାଆର ସେବା ହବ। କହିଲେ, ହଉ ଇଏ ଗୋଟିଏ କଥା, ହଉ ଯାଅ ଯାଅ, ତମେ ଯାଅ, ତମେ ତମ ପାଠ ତମେ ରଖ, ତମ ଭାଗବତ ତମେ ଶୁଣ, ତମେ ପଢ଼, ତମେ ଶୁଣ, ଆମର ମୁଣ୍ଡ ଖେଳେଇବାର ନାହିଁ। କହିକି ଲୋକ କି ଚାଲିଗଲେ। ଦେଖୁଛନ୍ତି ଆପଣମାନେ ପତିତ ପାପ ନୀଳଚକ୍ର ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳ। ଯେତେବେଳେ ଯାଇ ପହଞ୍ଚିଲେ ବିଲ ପାଖରେ, ପିଲାମାନେ ସିପି ଏମିତି ବି ମଧ୍ୟ କହିଲେ ଯେ ଆମେ ଯଦି ହଳ କରିବା ଭୁଲିଯିବା, ଆମ ପିଲାମାନେ ବି ହଳ କରିବା ଭୁଲିଯିବେ। ତେଣୁ କାମ ସେମାନେ ବନ୍ଦ କଲେ ନାହିଁ, ତାଙ୍କୁ ଦେଖା ଦେଖିରେ, ସିଏ ମୂଳ ଲୋକକୁ ଦେଖା ଦେଖିରେ ଆଉ ସବୁ ଦୁଇ ତିନି ଜଣ ଯାଇକି ବିଲରେ ହଳ କରିବାର ଲାଗିଲେ। ଠିକ୍ ଏତିକି ବେଳେ ମାଟି ତଳେ ଗୋଟେ ବେଙ୍ଗ ଥିଲା, ସିଏ ବାହାରି ପଡ଼ିଲା। ବାହାରି ପଡ଼ିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ତାକୁ ଭାରି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଏ ଚାଷୀ ଭାଇ, ଆଏ ଇନ୍ଦ୍ରଦେବ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଜାଣିବା ପାଇଁ ତ ଲଢ଼େଇ ଚାଲିଛି, ସେଥିପାଇଁ ତ 12 ବର୍ଷ ଯାଏଁ ବର୍ଷା ନ କରିବାକୁ ସ୍ଥିର କରିଛନ୍ତି, ଆଉ ତମେମାନେ ଏଠି କ'ଣ ଚାଷ କରୁଛ? ହଁ, ଦେଖିଲ କିଏ କେଉଁଠି ବିଲରେ ଚାଷ କଲାଣି? ଆରେ କାରଣ କ'ଣ? ଆଉ ବର୍ଷା ନହେଲେ ଆମେ ଚାଷ କରିକି ଲାଭ ବା କ'ଣ ମିଳିବ? ଆମେ ହଳ କରିବା, କ'ଣ ଏଥିରେ ଆମକୁ ମିଳିବ? ଏକଥା ଶୁଣିକି ଚାଷୀ ଯିଏ ସେଇ ମୁଖ୍ୟ ଲୋକ ଯିଏ ଆଣିକି ଆସିଥିଲେ, ଏକଥା ଜଣେ ଲୋକଙ୍କୁ ପଚାରିଲେ, ସେ କହିଲା, ଆମେ ଜାଣିନୁ, ଯା ଏଇ ସେଇ ମଉସାଙ୍କୁ ପଚାର, ସେଇ କହିବେ, ଆମ ପାଖରେ ତାର ଉତ୍ତର ନାହିଁ। ସେ ମଉସାଙ୍କୁ ପଚାରିଲା, ମଉସା କ'ଣ ଘଟଣା, କ'ଣ କ'ଣ ତମେ ଚାଷ କରୁଛ, ବର୍ଷା ହେବାର ନାହିଁ, କାହିଁ ଶୁଖିଲାରେ ପରିଶ୍ରମ? ନା ରେ ବେଙ୍ଗ ଭାଇ, ଶୁଣୁ, ତାଙ୍କ ବିବାଦ ଲାଗି ରହିଲେ ଆମେ ତ କାମ ଭୁଲିଯିବା, ସିଏ ତାଙ୍କର ବିବାଦ କରିଥିବେ, ଆମେ ଆମ କାମକୁ ଭୁଲିଯିବା, ଆମେ ପୁଣି କ'ଣ କରିବା? ତେଣୁ ଆମେ ଆମ କାମକୁ ବନ୍ଦ କରିବା ଆଦୌ ଉଚିତ ନୁହେଁ। ଦେଖିଲା ବେଙ୍ଗ, ଆରେ ଇଏ ତ ଭଲ କଥାଟିଏ କହିଲେ, ତାଙ୍କ କାମ ସେ ବନ୍ଦ କରିବେନି, ଯଦି ସିଏ ତାଙ୍କ କାମ ବନ୍ଦ ନ କରିବେ ତାହେଲେ ସିଏ ତାଙ୍କ କାମ କରିଛନ୍ତି, ମୋ କାମ କ'ଣ? ନା କେଁ କଟର ବୋବେଇବା, କେଁ କଟର ସିନା ବୋବାଏ, ବେଙ୍ଗଠାରୁ ଗୋଟେ ସ୍ୱର ଆମେ ଆଣିଛେ, ଆପଣ ସା ରେ ଗା ମା ପା ଧା ନି, ଏଇ ଯେଉଁ ସାତ ସ୍ୱର ବନ୍ଧା ଯାଇଛି, ସାତ ସ୍ୱରରେ ବନ୍ଧା ଆମର ଏ ଜୀବନ, ସେ ସାତ ସ୍ୱର ଭିତରୁ ଧାଟି ଧୈବତ, ଧୈବତ ଅର୍ଥ ବେଙ୍ଗ, ବେଙ୍ଗର ସ୍ୱରରୁ ଅଣାଯାଇଛି ସେ ସ୍ୱରଟି। ତେଣୁକରି ବେଙ୍ଗ ଭାବିଲା, ଯଦି ମୁଁ ବୋବେଇବା ବନ୍ଦ କରିଦେବି, ଭକ୍ତମାନେ ହାତ ଟେକିକି ଯାଉଛନ୍ତି କେତେ ସୁନ୍ଦର ଭାବରେ, କରୋନାକୁ ଡରିବାର ନାହିଁ, କାହିଁକି ଆମେ ଡରିବୁ? ଡର ଭୟ ବେଶୀ ଆମକୁ ଭୟ କରେଇବ, ଥାଉ ସେ ହଉ ଯାହା ହଉଛ। ତେବେ ବେଙ୍ଗ କହିଲା, ମୁଁ ଯଦି କେଁ କଟର କରି ନ ବୋବେଇବି ତାହେଲେ ମୋର ବି ବୋବେଇବା ଅଭ୍ୟାସ ବନ୍ଦ ହେଇଯିବ। ଜଣେ ଲୋକ ସବୁଦିନ ଗୀତ ଗାଉଛନ୍ତି,
ତାଙ୍କ ଗୀତ ଗାଇବା ଯଦି ବନ୍ଦ ହେଇଯାଏ, ସେ ଗୀତ ଗାଇବାକୁ ଅଭ୍ୟାସ ନ କରନ୍ତି, ତାହେଲେ ସେ ଗୀତ ଗାଇପାରନ୍ତି। ପ୍ରତ୍ୟେକ ଅଭ୍ୟାସ ମୂଳରେ ସହ ଯଦି ଅଭ୍ୟାସ ଛାଡ଼ିଯାଏ, ଜଣେ ଗାଡ଼ି ଚଲାଉଛି ଯଦି କିଛି ଦିନ ଗାଡ଼ି ଚଲାଇ ଅଭ୍ୟାସ ଛାଡ଼ିଯିବ, ସେ ଭଲ ଭାବରେ ଚଲାଇ ପାରିବନି, ତାକୁ ଟିକେ ଆର ହେ ଅଭ୍ୟାସ ସାରଡ଼ା ହେଇଗଲାଣି ବୋଲି କହିବ। ତେଣୁ ବେଙ୍ଗ କହିଲା ଯେ ମୁଁ କାହିଁକି ମୁଁ ଅଭ୍ୟାସ ଛାଡ଼ିବି, ହଉ ମୁଁ ଅଭ୍ୟାସ ଜାରି ରଖିବି, ନହେଲେ ମୁଁ ମଧ୍ୟ ବୋବେଇବା ଯଦି ଭୁଲିଯିବି। ଆମ ପିଲା ଛୁଆମାନେ ବେଙ୍ଗ ରଡ଼ି ପକାଇବା, ବର୍ଷା ହେବା ପୂର୍ବରୁ ରଡ଼ି ପକାଇବେ, ଏସବୁ ତ ନଥିବ ନା। ବେଙ୍ଗ ତାର ବୋବେଇଲା, ଲାଗିଲା କେଁକଟର କେଁକଟର ଆରମ୍ଭ କରିଦେଲା। ବେଙ୍ଗ ଯେତେବେଳେ ବୋବେଇଲା, ଏଇଠି ବଡ଼ ଆଶ୍ଚର୍ଯ୍ୟ କଥା, ତାପରେ ଆସି ପହଞ୍ଚିଗଲା କିଏ ସେ ନା ଗୋଟିଏ ମୟୂର। ମୟୂର ଆସିକିରି ପହଞ୍ଚିକି ସିଧାସଳଖ ବେଙ୍ଗକୁ କହିଲା, କହିଲା ଆରେ ଭାଇ, ଇନ୍ଦ୍ର ଆଉ ମହାପ୍ରଭୁଙ୍କ ଭିତରେ ତ, ବିଷ୍ଣୁଙ୍କ ଭିତରେ ତ ଯୁକ୍ତିତର୍କ ଲାଗିଛି, ପୂଜା ପଣ୍ଡା ସାମନ୍ତ ସଜେଇ ଦେଉଛନ୍ତି, ଆଉ ଟିକେ ଭଲ ଭାବରେ ଦେଖିକି ସଜଉଛନ୍ତି। ତେବେ ଆମେ ଏଠି ବୋବେଇବାର କାରଣ ତମେ କାହିଁ ସବୁ ବୋବଉଛ, ବର୍ଷା ତ ହେବନି। ଲୋକ କହନ୍ତି ବେଙ୍ଗ ବୋବେଇଲେ ବର୍ଷା ହୁଏ, ହଁ ଆଉ ଯଦି ବର୍ଷା ନ ହୁଏ ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷା ହୁଏ, ଅଥଚ ତମେ ଏଠି କ'ଣ ବୋବେଇବାର ଲାଗିଲଣି। ବେଙ୍ଗ କହିଲା, ମୟୂର ଭାଇ ସିଏ ତାଙ୍କର କ'ଣ କଲେ ନ କଲେ ଆମର ଏତେ ମୁଣ୍ଡ ବିନ୍ଧା କାହିଁକି, ଆରେ ଆମେ ଆମ କାମ କରିବା ଚାଲୁନ କାହିଁକି, ଆମେ ଆମ କାମ କରିବା ଉଚିତ, ଅନ୍ୟମାନେ ତାଙ୍କର କାମ କଲେ କରନ୍ତୁ ନ କଲେ ନାହିଁ, ଆମର କାହାକୁ ଉପଦେଶ ଦେବାର ନାହିଁ କି କାହାକୁ ବିରୋଧ କରିବାର ନାହିଁ। ସୁନ୍ଦର ଭାବରେ ଗୋଟିଏ ହେଲା ଉପଦେଶର କଥା ମହାପ୍ରଭୁଙ୍କର, ଆଉ ଗୋଟିଏ ହେଲା ଶକ୍ତିର କଥା। ଏ ଯେଉଁ ଦୁଇଟି ଯାକ ଆପଣ ଦେଖୁଛନ୍ତି ଶକ୍ତି ତତ୍ତ୍ୱରେ, ଏଠି କାଳୀ ମହାକାଳୀ, ବର୍ତ୍ତମାନ ମୁଁ ତ କହିବି ମହାପ୍ରଭୁ ମହାକାଳୀ ରୂପରେ ଦେଖାଯାଉଛନ୍ତି, ଭୁବନେଶ୍ୱରୀ ରୂପରେ ଦେଖାଯାଉଛନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଇଏ ମହାପ୍ରଭୁ ବର୍ତ୍ତମାନ ଆଜି କାଳୀମୂର୍ତ୍ତି ଧାରଣ କଲେଣି, ଆଉ ଇଏ କାଳୀମୂର୍ତ୍ତି ଧାରଣ କରି 2022ର ଯେତେ କାଳିମା ସବୁଯାକ ଆଜି ଅନ୍ତ କରିବେ କାଲିଠାରୁ, ଏମିତି ଏ ବର୍ଷ 2023 3 2 5 2 7 ଅଙ୍କରେ ଆସୁଛି ଏ ବର୍ଷଟି, ଆଉ 7 ଅଙ୍କର ମାନେ ମହାନାୟକ ହେଉଛନ୍ତି ମଧ୍ୟ ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଆଉ ସୂର୍ଯ୍ୟ 12ରେ ମଧ୍ୟ ଆସୁଛି ନୂଆ ବର୍ଷ ରବିବାରରେ, ବଢ଼ିଆ ଦିନଟିଏ ବଢ଼ିଆ ବର୍ଷଟିଏ, ବହୁ ସୁଖ ଶାନ୍ତି ସମୃଦ୍ଧି ଆଣିଦେବ ବୋଲି ନିଶ୍ଚିତ ଭାବରେ ଆଶା କରାଯାଉଛି। ସୂର୍ଯ୍ୟଙ୍କ 12ରେ ଇଂରାଜୀ ନୂତନ ବର୍ଷ, ଇଂରେଜମାନେ ବିଶେଷ ସୂର୍ଯ୍ୟ ଉପାସକ, କାରଣ ସେମାନେ ଜାଣିଛନ୍ତି ପ୍ରକାଶର ପ୍ରତୀକ, ତେଣୁ ସେମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ତେଣୁକରି ଏ ବର୍ଷ ମଧ୍ୟ ଆଜି କଳାର ଅନ୍ତ କରିବା ପାଇଁ ମହାପ୍ରଭୁ ମହାକାଳୀ ରୂପ ଧାରଣ କରିଛନ୍ତି ଶନିବାରରେ, ଠିକ କାଲି ସକାଳୁ ଆପଣ ଯେତେବେଳେ ଦେଖିବେ ମହାପ୍ରଭୁ ଲାଲ ବସ୍ତ୍ରରେ, ଲାଲ ଯାହା ଶୁଭର ପ୍ରତୀକ, ଲାଲ ଯାହା ସୌନ୍ଦର୍ଯ୍ୟର ପ୍ରତୀକ, ଲାଲ ଯାହା ସିମନ୍ତିନୀର ପ୍ରତୀକ ଲାଲ। ତେଣୁକରି ଏପଟେ ବେଙ୍ଗ ଉପଦେଶ ଦେଉଛି, ଯଦି ଆମେ ଆମର କାମକୁ ଭୁଲିଯିବା ତେବେ ଆମର ପରପିଢ଼ି ତାଙ୍କ କାମ ବିଷୟରେ ଜାଣିବେ କେମିତି, ତେଣୁ କେହି କାମ ବନ୍ଦ କରିବା ଉଚିତ ନୁହେଁ। ଆମ କାମ ବୋବେଇବା, ଆମେ ବୋବେଇବା, ଚାଷୀ କାମ ହଳ କରିବା, ଚାଷ କରିବା, ସେ ତାର ହଳ କଲା। ବେଙ୍ଗର କଥା ଶୁଣି ମୟୂର ଭାବିଲା, ଆରେ ହେ ଇଏ ତ ଯାହା କହିଲାଣି ଠିକ କଥା କହୁଛି, ଇଏ କହୁଛି ପୁଣି କାମରେ ଦେଖାଉଛି, ଗୋଟେ ଗୋଟେ ଅଛନ୍ତି ମୁଖେ ବୋଲେ କାର୍ଯ୍ୟ ନାହିଁ ସେଇ ଶିକ୍ଷାର ମୁଖେ ଛାଇ, ମାନେ ଯେଉଁମାନେ କେବଳ ଖାଲି କଥାରେ କହନ୍ତି କାର୍ଯ୍ୟରେ ନଥାନ୍ତି ସେମାନଙ୍କ ମୁଖରେ ଛାଇ ବୋଲି କୁହାଯାଏ। କିନ୍ତୁ ବେଙ୍ଗ କହୁଛି ଯାହା, ଏପଟେ ବୋବେଇବାର ଲାଗିଛି। ମୟୂର ଭାବିଲା, ନା ଆଉ ଏଠି ସମୟ ନାହିଁ, ବର୍ତ୍ତମାନ ଆରମ୍ଭ କରିଦେବା ଆମେ ବୋବେଇବା। ଆରମ୍ଭ କରିଦେଲା ମୟୂର ପିହୁ ପିହୁ କରି, ସିଏ ତାର ମାନେ ସଡ଼ଜ ସ୍ୱରରେ ଗାଇବାର ଲାଗିଲା। ଆପଣ ଦେଖିବେ ସା ରେ ଗା ମା ପା ଧା ନି, ନି ସ୍ୱର ବେଙ୍ଗର, ଧା ସ୍ୱର ଧୈବତ ବେଙ୍ଗର ହେଲାବେଳେ ପ୍ରଥମ ସା ସ୍ୱର ଅର୍ଥ ସଡ଼ଜ ସ୍ୱରରେ ମୟୂର, ମୟୂରର ଅନ୍ୟ ନାମ ସଡ଼ଜ, ତେଣୁ ତା ଠାରୁ ସଡ଼ଜ ସ୍ୱର, ତେଣୁ କାର୍ତ୍ତିକେୟଙ୍କର ବାହନ ସଡ଼ାନନଙ୍କ ବାହନ ମୟୂର, ସିଏ ତାର ସଡ଼ଜ ସ୍ୱରରେ ଆରମ୍ଭ କରିଦେଲା। ଯେତେବେଳେ ଗାଇବା ଆରମ୍ଭ କରିଦେଲା, ଇଏ ସବୁ ଦେଖାଦେଖି ହେଇ ଯେତେ ସବୁ ପ୍ରାଣୀ ଥିଲେ ନିଜ ନିଜର କାମ କରିବାରେ ଲାଗିଲେ,
ମାନେ ଯେମିତି ବର୍ଷା ଦିନରେ ସେମାନେ ଯାହା ଯାହା କରନ୍ତି, ବେଙ୍ଗ ବୋବେଇବାର ଲାଗିଲା, ମୟୂର ବୋବେଇବାର ଲାଗିଲା, ଚାଷୀ ଚାଷ କରିବାରେ ଲାଗିଲା, ଇଏ ସବୁ ନିଜ ନିଜ କର୍ମ କରିବାରେ ଲାଗିଲେ। ଏତିକିବେଳେ ଇନ୍ଦ୍ରଦେବ ଦେଖିଲେ ଯେ ଇଏ ଘଟଣା କ'ଣ, ସବୁ ପ୍ରାଣୀମାନେ କାମରେ ଲାଗିଛନ୍ତି, ୟାର ଅର୍ଥ କ'ଣ? ବୋଧ ହୁଏ 12 ବର୍ଷ ବର୍ଷା ହେବନି ବୋଲି ସେମାନେ ଜାଣିନାହାନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳରେ ବଡ଼ ସୁନ୍ଦର ପତାକା, ତେଣୁ ଯେତେବେଳେ ଭାବିଲେ ସେ ଜାଣିନାହାନ୍ତି, ନିଜେ ପୃଥିବୀକୁ ଆସିକି ଓହ୍ଲେଇ ପଡ଼ିଲେ। ସର୍ବପ୍ରଥମେ ପହଞ୍ଚିଲେ ଚାଷୀ ପାଖରେ, କହିଲା, ରେ ଶୁଣ ଶୁଣ ଶୁଣ, ତମେମାନେ ଏ କ'ଣ କରୁଛ, କ'ଣ ପାଗଳ ହେଇଗଲ? ଆରେ ତୁମର କ'ଣ କାମଧନ୍ଦା କିଛି ନାହିଁ? ତମେ ଜାଣିନ ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି, ତମେ ଅଯଥା ପରିଶ୍ରମ କାହିଁ କରୁଛ? ଚାଷୀମାନଙ୍କ ଭିତରେ ତ ଗୋଟିଏ ମୁଖିଆ ଅଛି, କହିଲା, ହେ ପ୍ରଭୁ, ଆମର କର୍ମ ହିଁ ଈଶ୍ୱର, ଭୂତାତ କର୍ମ ପଦେ ସେବ, କର୍ମ ହଉ ନାହିଁ ଆନନ୍ଦେବ। ଆପଣ ଯଦି ନିଜ କାମ କରନ୍ତୁ ବା ନ କରନ୍ତୁ, ଆମର କିଛି କହିବାର ନାହିଁ। ଆପଣ 12 ବର୍ଷ ଛାଡ଼ି 22 ବର୍ଷ ବର୍ଷା କଲେ କରିବେ, ନ କଲେ ଆପଣଙ୍କ ଇଚ୍ଛା। ଆମେ ପାଣି ଉପରକୁ ଫୋପାଡ଼ିକି ଜଳ ସିଞ୍ଚନ କରିବୁନି, ପାଣି ତ କୁଆଡ଼େ ନାହିଁ ଆଉ। କିନ୍ତୁ ଯଦି ଆମେ ଆମ କାମ ନ କରିବୁ, ତାହେଲେ ତ ଆମେ ନିଶ୍ଚୟ କାମ ଭୁଲିଯିବୁ। ଏମିତି ସବୁ ଜଣଙ୍କ ପରେ ଜଣେ ଆରମ୍ଭ କରିଦେଲେ ମହାପ୍ରଭୁଙ୍କ ବିଷୟରେ କହିବା, ମାନେ କ'ଣ ନା, ଆମେ ଆମ କାମ ଭୁଲିଯିବୁ। କେଡ଼େ ସୁନ୍ଦର ରଜନୀଗନ୍ଧା ମାଳ, ଆହା ମହାପ୍ରଭୁ, ଗଭାରେ ଗଜର, ଆଁ ମହାପ୍ରଭୁ, ଇଏ ଫୁଲରସିଆ ନା, ଫୁଲରସିଆ ମହାପ୍ରଭୁ ହେଉଛନ୍ତି। ଫୁଲରସିଆ, ଫୁଲରସିଆ ଅର୍ଥ କ'ଣ, ପ୍ରକୃତିକୁ କେମିତି ମହାପ୍ରଭୁ ସ୍ୱାଗତ କରୁଛନ୍ତି। ପ୍ରକୃତି ତାଙ୍କଠାରୁ ସୃଷ୍ଟି, ଫୁଲ ଧନ୍ୟ, ମହାପ୍ରଭୁ ନିଜେ ଧାରଣ କରୁଛନ୍ତି ଫୁଲ ଗୁଡ଼ିକୁ, ତେଣୁ ଫୁଲ ଧନ୍ୟ ମନେ କରୁଛନ୍ତି। ତେବେ ଏମିତି ଯେତେବେଳେ ସମସ୍ତେ ନିଜ ନିଜର ମହତ୍ତ୍ୱ ପ୍ରକାଶ କରି ଚାଲିଲେ, ସେ ଗୋଟିଏ କଥା କହିଲେ, ଯଦି ଆମେ ଆମ କାମ ନ କରିବୁ, ତାହେଲେ ଆମ ପରପିଢ଼ି କାମ ଭୁଲିଯିବ, ତେଣୁ ଆମେ ଆମର କର୍ମ ଲାଗିଛୁ। ଏକଥା ଆଉ ଇନ୍ଦ୍ରଦେବ କ୍ରୋଧରେ ଥିଲେ, କରିବେ କ'ଣ, ମନ ଦୁଃଖରେ ଯାଇ ଘରେ ବସିଛନ୍ତି, ମାନେ ଯାଇ ଅମରାବତୀରେ ପହଞ୍ଚିଯାଇଛନ୍ତି। ସେତିକି ବେଳକୁ ଇନ୍ଦ୍ରାଣୀ ଆସିଛନ୍ତି ଇନ୍ଦ୍ରଦେବଙ୍କ ପାଖକୁ, ରାଜାଙ୍କ ପାଖକୁ। ଘଟଣା କ'ଣ, ମନ କାହିଁ ଦୁଃଖ ନା, ମନ କ'ଣ, ପୃଥିବୀରେ ତ ଲୋକ ମୋତେ ନ ମାନିକି ନିଜ କାମ କରି ଚାଲିଛନ୍ତି। ଏତିକିବେଳେ ଇନ୍ଦ୍ରାଣୀ କ'ଣ କଲେ, ଗୋଟିଏ ବୁଦ୍ଧି ବତେଇଲେ, କହିଲେ, ଦେଖ, ସେମାନେ ଯାହା କରୁଛନ୍ତି ତାଙ୍କ ପକ୍ଷରେ ତାହା ଠିକ୍, ସେମାନଙ୍କଠୁ ତୁମେ ଶିକ୍ଷା କ'ଣ ପାଇଲ ନା କ'ଣ ନା, ସେମାନେ କହିଲେ ଯେ ଆମେ ଚାଷୀ କହିଲା ଆମେ ଚାଷ ନ କଲେ ଆମ କର୍ମ ଭୁଲିଯିବୁ, ବେଙ୍ଗ କହିଲା କିଛି ଦିନ ବୋବେଇବା ବନ୍ଦ ହେଲେ ଆମ ଗଳା ଆଉ ସଫା ହେବନି, ଆମେ ବୋବେଇ ପାରିବୁନି, ମୟୂର କହିଲା ମୁଁ ଯଦି ନ ବୋବେଇବି ତାହେଲେ ମୋ ପରପିଢ଼ି ବୋବେଇବା ଭୁଲିଯିବେ। ଆରେ ତମ କାମ କ'ଣ ତାହେଲେ, ବର୍ଷା କରେଇବା? ତମେ ଯଦି ସବୁ ଯାକ ମାନେ ସଞ୍ଚାର କରି ରଖିବ, ତାକୁ କେତେବେଳେ ଛାଡ଼ିବ ସେ ଜଳ ଗୁଡ଼ିକ, ବନ୍ୟା ବାତ୍ୟା କରିବ, ବନ୍ୟାରେ ସବୁ ଭସେଇବ? ଆଚ୍ଛା, ତମେ ବେଳ ପଡ଼ିବ ତାକୁ ବି ଭୁଲିଯିବ, ବର୍ଷା କେମିତି ହୁଏ, ତାହେଲେ ତମର କାମ କ'ଣ, ତମେ ବି ବର୍ଷା ଭୁଲିଯିବ। ତମ କର୍ମ, ଇନ୍ଦ୍ରର କର୍ମ ବର୍ଷା କରିବା, ତମେ ବର୍ଷା ଯଦି ଭୁଲିଯିବ ତାହେଲେ କ'ଣ କରିବ, ତମେ କିଛି କରିପାରିବନି। ଏଇଠି କୁହାଯାଏ କ'ଣ, ଗୃହରେ ଯିଏ ମନ୍ତ୍ରୀ ଭଳି ବୁଦ୍ଧି ପ୍ରଦାନ କରୁଛନ୍ତି ସିଏ ହେଉଛନ୍ତି ଗୃହିଣୀ, ଆଉ ଯାହା ଇନ୍ଦ୍ରାଣୀ ଦେବୀ ଇନ୍ଦ୍ରଙ୍କ ପାଖରେ ଏ ଘଟଣାଟି ରଖିଛନ୍ତି। ତେଣୁ କ'ଣ କଲେ ନା, ଇନ୍ଦ୍ର ଅନୁଭବ କଲେ ମଧ୍ୟ ସେ ଯଦି ନିଜର କାମ ନ କରିବେ, ତେବେ ସଂସାର ତାଙ୍କୁ ଯେଉଁ ସମ୍ମାନ ବା ଆଦର ଦେଉଛି ତାହା ମିଳିବନି। ଯେତେବେଳେ ନ ମିଳିବ, ଲୋକେ ତାଙ୍କୁ ମଧ୍ୟ ଭୁଲିଯିବେ, ଇନ୍ଦ୍ର ବୋଲି କିଏ ଗୋଟେ ଥିଲା। ତେଣୁ ଇଏ ସବୁ ବିଚାର କରି ଇନ୍ଦ୍ରାଣୀ ଦେବୀଙ୍କ କଥାକୁ ମାନି, ଇନ୍ଦ୍ର ନିଜର ଭୁଲ ବୁଝିପାରିଲେ, ଇନ୍ଦ୍ରାଣୀ ସଚି ଦେବୀ ତାଙ୍କ କଥାକୁ ମାନିଲେ ଏବଂ କାମର ମହତ୍ତ୍ୱ ଜାଣିପାରିଲେ, ଯାଇକି ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁଙ୍କୁ କ୍ଷମା ମାଗିଲେ। କ୍ଷମା ମାଗିକିରି ଜଗନ୍ନାଥଙ୍କୁ ବିଷ୍ଣୁ, ଇନ୍ଦ୍ର, ଇଏ ସମସ୍ତେ, ବ୍ରହ୍ମା, ମହେଶ୍ୱର ସମସ୍ତେ ଆସି ଭଗବାନ ଜଗନ୍ନାଥଙ୍କ ପାଖରେ, କେହି କେହି କୁହାଯାଏ ଗୋଟେ ଗୋଟେ ପୁଷ୍ପ ମାଧ୍ୟମରେ ଲାଗି ହେଇଗଲେ। ଏକଥା ମଧ୍ୟ କିଛି କିମ୍ବଦନ୍ତୀ କଥାରେ ଆସେ, ଏମାନେ ସବୁ କିଏ ସେ ଇନ୍ଦ୍ର ଗେଣ୍ଡୁ ଫୁଲ, ଶଙ୍କର ଯେଉଁ ରଜନୀଗନ୍ଧା ଫୁଲ, କାରଣ ସେ ରାତିରେ ଶ୍ମଶାନ ପାଖରେ ରୁହନ୍ତି, ଶଙ୍କର ରଜନୀଗନ୍ଧା ଫୁଲ, ଏମିତି ବିଭିନ୍ନ ପ୍ରକାର ପୁଷ୍ପରେ ପରିଣତ ହୋଇକି ଏମାନେ ମହାପ୍ରଭୁଙ୍କୁ ଆସିକି ଲାଗି ହେବାକୁ ମାନେ ଲାଗି ହେଲେ, ଇଚ୍ଛା କଲେ। ତେଣୁକରି ଭଗବାନ ବିଷ୍ଣୁ କ୍ଷମାକୁ ଯେତେବେଳେ କ୍ଷମା ମାଗିଲେ ଏବଂ କ୍ଷମା ମାଗିକି ନିଜ କର୍ମରେ ଲାଗିଗଲେ,
ତେଣୁ ତାଙ୍କ ଆଦେଶ ଦେଲା ପରେ ବା ଆଦେଶ ପାଇଲା ପରେ ମେଘମାନେ ଯଥାରୀତି ବର୍ଷା କଲେ, ଚାଷୀମାନେ ମଧ୍ୟ ଆନନ୍ଦରେ ନାଚିଲେ, ଆଉ ମୟୂର କ'ଣ କଲା, ଖୁସିରେ ପୁଛ ଟେକିକି ନାଚିଲା, ବେଙ୍ଗ କେଙ୍କଟର କରି ବୋବେଇଲା, ଧରା ଉପରେ ବା ପୃଥିବୀ ପୃଷ୍ଠରେ ପୁଣି ସବୁଜିମା ଏବଂ ଖୁସି ଦେଖାଗଲା। ଏବେ ଦର୍ଶକ ବନ୍ଧୁ ଆପଣମାନେ ଚିନ୍ତା କଲେ ଏ କଥାର ଅର୍ଥ କ'ଣ ରହିଲା, ବୁଦ୍ଧିଟି ବତେଇଲା କିଏ, ସେ ନା ଇନ୍ଦ୍ରାଣୀ। ତେଣୁ ନାରୀମାନଙ୍କର ବୁଦ୍ଧି ମନ୍ତ୍ରଣା ବୁଦ୍ଧି, କାର୍ଯ୍ୟେଷୁ ମନ୍ତ୍ରୀ, ସେ କାର୍ଯ୍ୟରେ ମନ୍ତ୍ରୀ ଭଳି କାର୍ଯ୍ୟ କରନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ବଜ୍ରେଶ୍ୱରୀ ମନ୍ଦିର ବା ଇନ୍ଦ୍ରଙ୍କର ବଡ଼ ମନ୍ଦିର ନଥିଲା ବେଳେ, କାରଣ ଇନ୍ଦ୍ର ଭୋଗ ବିଳାସର ପ୍ରତୀକ, ତେଣୁକରି ଇନ୍ଦ୍ର ପଦଟି ଗୋଟିଏ ଅତି ମାନେ ଭୋଗ ବିଳାସର ପଦ, ତେଣୁ ଇନ୍ଦ୍ର ପଦ ଆଜି ଅଛି କାଲିକି ନଥିବ, ଚାଲିଯିବାର ସମ୍ଭାବନା ଅଛି। ବଡ଼ ସୁନ୍ଦର ଭାବରେ ଆହା ଆଜି ଇଏ ମାଳ, ବାବା କି ସୁନ୍ଦର ଭାବରେ ରଜନୀଗନ୍ଧା ମାଳ, ମଲ୍ଲିମାଳ, ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବି ରାଧାଙ୍କ ଦର୍ଶନରେ, ହଁ ସେ ଯେବେ କରିବେ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ଶିରେ ଦେଇଣ ଚୁମ୍ବନ ହର ସେବା କରିବି। ଯଦି ସେ ନ ମାନିଲେ ତାହେଲେ ମୁଁ କ'ଣ କରିବି, ଆଉ କିଛି ପାରିବିନି, ଯାହା ହର ସେବା କରିବି, ଆଉ ହର ସେବା କଲେ ତ ନିଶ୍ଚିତ ବର ମିଳିବ, ହର ସେ ବି ବର ପାଇଛି ଯିଏ, ହର ସେ ବିକି ଯିଏ ବର ପାଇଛି ଆଉ ଭଗବାନ ଯିବେ କୁଆଡ଼େ। ତେଣୁକରି ହରଙ୍କ ସେବାରେ ବର ନିଶ୍ଚିତ ପ୍ରାପ୍ତି, ତେଣୁକରି ରାଧାରାଣୀ କହିଲେ ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଯଦି ସିଏ ମନା କରିବେ ନ ମାନିବେ ସିଧା ଯାଏ ହର ସେବା କରିବି। ଅର୍ଥ ବଢ଼ିଆ କଥାଟିଏ ସେଠି କହିଛନ୍ତି, ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ, ନାହିଁ ଶଙ୍କରି ସଜନୀରେ ହେବି କି କରି ତାଙ୍କ କିଙ୍କରି ସଜନୀରେ। ଅଭିମନ୍ୟୁ ସାମନ୍ତସାରଙ୍କ ଭାଷାରେ, ମୁଁ ଶଙ୍କରଙ୍କୁ ମନେଇନି, ଶଙ୍କରୀଙ୍କି ମନେଇନି, ପାର୍ବତୀଙ୍କୁ ପୂଜା କରିନି, ମୋର ତ ହାଣ୍ଡି ମଙ୍ଗଳା ଦିଅ ଗଣସା କିଛି ହେଇନି, ବେଦୀ ଉପରେ ନେଇକି ବସେଇଦେବି କେମିତିକା, ବେଦୀ ଉପରେ ବସିବ କେମିତିକା। ତେଣୁ ଇଏ କଥାରେ ବଡ଼ ସୁନ୍ଦର କଥା, ମହାପ୍ରଭୁ ଆଜି ମାଳ ଟିକେ ସ୍ୱତନ୍ତ୍ର, ଶନିବାରରେ ଧଳା କଳା ଘୋଡ଼ ଉପରେ ଆମ ଧଳା ଚାରିପଟ ବେଷ୍ଟନୀ ପରିବେଷ୍ଟନୀ ଭିତରେ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଇ ପୁଣି ସେବା କିଏ କରୁଛନ୍ତି ନା ପୂଜା ପଣ୍ଡା ସାମନ୍ତ। ତେବେ ପୂଜା ପଣ୍ଡା ସାମନ୍ତ ଏଇ ଯେଉଁ ସେବାରେ ଅଛନ୍ତି, ସେବା କରୁଛନ୍ତି, ତେବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଶ୍ରବଣ କରିବାକୁ ଯିବା ସୁନ୍ଦର ଭଜନ। କାହିଁକି ନା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ମାନେ ଯେଉଁ ରୀତିନୀତି, ଯାନି ଯାତ୍ରା, ଓଷା ବ୍ରତ, ପୁଣ୍ୟ ପର୍ବ, ପର୍ବପର୍ବାଣି ଇଏ ସବୁକୁ ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯିଏକି ଜୟ ଜଗନ୍ନାଥ ଟିଭିରେ। ସାରା ଜଗତବାସୀ କେମିତି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଜାଣିପାରନ୍ତୁ ସେହି ପ୍ରଚେଷ୍ଟାରେ ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ତାଙ୍କ ଧର୍ମପତ୍ନୀ ଯିଏକି ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଇଏ ଜୟ ଜଗନ୍ନାଥ ଟିଭିର ଉତ୍ପତ୍ତି, ଏବଂ ସମସ୍ତ ଜଗତବାସୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଖୁସି ମଧ୍ୟ ବାଣ୍ଟୁଛନ୍ତି। ତେଣୁ ଆପଣମାନେ ଆଉ ଡେରି କରନ୍ତୁନି, ଖୁସିରେ ରୁହନ୍ତୁ ଏବଂ ଭଜନ ଶ୍ରବଣ କରନ୍ତୁ। କ'ଣ ମୋ କଥାରେ ଆପଣମାନେ ଖୁସି ତ, ମହାପ୍ରଭୁ ବଡ଼ ଖୁସି ଦେଖାଯାଉଛନ୍ତି। 2022 ବିଦାୟ ଦେବା, 2023 ସ୍ୱାଗତ କରିବା, ଆଗରୁ କହିଛି ଆଉ ଥରେ ମଧ୍ୟ କହୁଛି 2023 2247 ଅଙ୍କରେ ଆସୁଛି ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ ଏବଂ ରବିବାର ମଧ୍ୟ ସୂର୍ଯ୍ୟ। ବିଶେଷ ଭାବରେ କୌଣସି ଗୁଡ଼େ ଜୀବ ହତ୍ୟା ନକରି ଶୁଦ୍ଧ ସାକାରରେ ମହାପ୍ରଭୁଙ୍କୁ ଆମେ ଧ୍ୟାନ କରିବା। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବି, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ପୁଣି କାଲି ମଧ୍ୟ ଶାମ୍ବ ଦଶମୀ, କାଲି ସୂର୍ଯ୍ୟଙ୍କର ଉପାସନାର ଦିନ, ସୂର୍ଯ୍ୟଙ୍କୁ ଉପାସନା କରି ଶାମ୍ବ ମଧ୍ୟ ମୁକ୍ତି ଲାଭ କରିଥିଲେ, ଦୁରାରୋଗ୍ୟରୁ ଉଦ୍ଧାର ହୋଇଥିଲେ। ତେଣୁ ଆପଣମାନେ ମୋ ସହିତ ଏକ ସ୍ୱରରେ କହି ଚାଲନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭଜନ।